नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जय मुदीरयेत् मोकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवं श्रीभगवानुवाच नैवेच्छत्याशिषः क्वापि ब्रह्मर्षिर्मोक्षमप्युत भक्तिं परां भगवति लब्धवान् पुरुषेभ्यै अथापि संवदिष्यामो भवान्येतेन साधुना अयं हि परम लाभो नृणां साधु समागमः। श्रील श्रीपाद सुत गोस्वामी कहुचन्ति पुराणाचार्य सुत सनकादि मुनिगण अयं हि परम लाभ नृणां साधु समागम परम लाभ मनुष्यर सबुठारु बड़ कल्याण बहुत लाभ कौथरे साधु संगरे काहेकि कौन लाभ हुए साधु संगरे एवं साधु संग कहिले कौन जीव भगवानंक ठारु विपरीत पथरे अधोमुखी हे गति करी चलिछि आमे एक कथा उत्तम रूपे जानु भगवान होचंदि आनंदमय सुखमय ज्ञानमय शांतिमय मनुष्यर एउडिक दरकार बहुत आलोचना आमे करिचे या पूर्वरु आम मानकर स्पष्ट धारणा सृष्टि होइछि जे आमर द्रव्य प्रयोजन नहीं सुख प्रयोजन आमे नानाविध द्रव्य संग्रह करू काहेकि सुख लाभ निमन्ते न बावरे सर्वस्य कामाय सर्वं प्रियं भवति आत्मनस्तु कामाय सर्वं प्रियं भवति त वेद कहुछन्ति न बावरे वेदरे शब्द आमे स्थाने स्थाने पाइबा जोठी ध्वनिटी आमे पाइबा न बा अरे अरेटा संबोधन अरे एटा ही अरे एटा वैदिक शब्द न बा अरे अरे शुण अर्थात अति गुरुत्वपूर्ण कथा किसी कहा सब गुड़ करे दम्बा अरेश मैत्री ଏମିତି ସବୁ ବେଦ ଓ ଶ୍ରୁତିମାନଙ୍କରେ ଅରେ ଶବ୍ଦ କୋଉଠି କେମିତି ଶୁଣିବାକୁ ମିଳେ ଯେଉଁ ଜାଗାରେ ଅରେ ଆସିବ ତାହା ଏକ ଗୁରୁତ୍ୱପୂର୍ଣ୍ଣ କିଛି କଥା କୁହାଯାଉଛି ବୋଲି ବୁଝିବାକୁ ହଏ ଏଠି ବେଦ କହୁଛନ୍ତି ଅରେ ମନୁଷ୍ୟଗଣ ତମେମାନେ ସବୁ ଗୃହ ଧନ ପୁତ୍ର ୟାକୁ କାହିଁକି ସମ୍ପାଦୁଛ ସଂଗ୍ରହ କରୁଛ ସମଗ୍ର ଜୀବନ କାହିଁକି ଏଥିରେ ତମେ ବୁଡ଼ି ରହିଛ ନା ପ୍ରକୃତରେ ଏଗୁଡ଼ାକ ତୁମକୁ ସୁଖ ଦିଅନ୍ତି ନାହିଁ ଆତ୍ମନସ୍ତୁ କାମାୟ ସର୍ବଂ ପ୍ରିୟଂ ଭବତି ଯଦି ଏଗୁଡ଼ିକ ସୁଖଦାୟୀ ହେଲେ ଏଇଟା ସୁଖର ଉପକରଣ ସ୍ୱରୂପ ସଂଗ୍ରହ ହେଉଛି ଏଇଟା ଉପକରଣଟା ଧନପୁତ୍ର ଆଦି ଦାରାଯଶ ପ୍ରଭୃତି ସୁଖ ପ୍ରାପ୍ତିର ଉପକରଣ ସୁଖ ଦେଲା ପର୍ଯ୍ୟନ୍ତ ୟାକୁ ରଖିବ ଗାଈ ଭଳିଆ କ୍ଷୀର ଦେଉଥିଲା ପର୍ଯ୍ୟନ୍ତ ଘରେ ବନ୍ଧା ହେଇକି ରହିଲା କ୍ଷୀର ଛାଡ଼ିଗଲା ଆଉ ଦେଉନି ବାଡ଼େଇକିରି ବାହାରକୁ ବାହାର କରିଦେବ ବଡ଼ ଦାଣ୍ଡରେ ବୁଲୁଥାଉ ଛୁଆ ଜନ୍ମ କଲେ ଫେରେ ଆଣିବା ଯେତେବେଳେ କ୍ଷୀର ଦେବା ସମୟ ହବ ଠିକ ସେଇଭଳିଆ ଯେତେ କାଳ ପର୍ଯ୍ୟନ୍ତ ଧନ ପୁତ୍ର ଯଶ ପ୍ରଭୃତି ସୁଖଦାୟୀ ଅତଏବ ଆମେ ସୁଖ ସନ୍ତୋଷ ଶାନ୍ତି ତୃପ୍ତି ଏଭଳିଆ ଗୋଟେ ଜିନିଷ ଯେ ଗୋଟେ ଜିନିଷ ତାର ମୂଳ ପଦାର୍ଥ ତାହେଲେ ଆନନ୍ଦ ଆନନ୍ଦରୁ ଗୁଡାକ ସବୁ ଆସେ ସୁଖ ସନ୍ତୋଷ ପରିତୃପ୍ତି ଗୁଡାକ ସବୁ ଆନନ୍ଦରୁ ହିଁ ଜାତ ହୁଏ ଯଦି ଆନନ୍ଦର ଅଭାବ ହେଇଗଲା ଏଗୁଡ଼ାକ ସବୁ କିଛି ଆଉ ମିଳେନା ଆମକୁ ଶାନ୍ତି ତୃପ୍ତି ଇତ୍ୟାଦି ମିଳେନା ଯୋଉ ଆନନ୍ଦ ଏ ଆନନ୍ଦଟା ହିଁ ଜୀବନ ପ୍ରୟୋଜନ ଏବଂ ଆମକୁ ଶାସ୍ତ୍ର ଦେଖେଇ ଦେଉଛନ୍ତି ଏ ଆନନ୍ଦ ପଦାର୍ଥଟା ହଉଛି ଈଶ୍ୱର ସ୍ୱରୂପ
ଆଉ ଦ୍ୱିତୀୟ ନାହିଁ, କେବଳ ସେ ହେଉଛନ୍ତି ଆନନ୍ଦମୟ। ଯେତିକି ଯେତିକି ଆମେ ସୂର୍ଯ୍ୟର ନିକଟବର୍ତ୍ତୀ ହେବା ଆଲୋକ ଉତ୍ତାପ ସେତିକି ଅଧିକ ପରିମାଣରେ ପାଇବା, ଯେତିକି ଯେତିକି ଯେଉଁ ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କଠୁ ଦୂରରେ ଅଛନ୍ତି ସେମାନେ ବେଶୀ ଆଲୋକ ପାଉନାହାନ୍ତି। ମଧ୍ୟାହ୍ନରେ ସୂର୍ଯ୍ୟ ଆମର ନିକଟବର୍ତ୍ତୀ ହୋଇଗଲେ ଆମେ ଯଥେଷ୍ଟ ଆଲୋକ ଆଉ ଉତ୍ତାପ ପାଉ। ସନ୍ଧ୍ୟା କାଳରେ ଯେତେବେଳେ ସୂର୍ଯ୍ୟ ଦୂରକୁ ଦୂରକୁ ପଳାନ୍ତି, ଅସ୍ତାଚଳଗାମୀ ହେଲେ ସୂର୍ଯ୍ୟ ଦେଖାଯାଉଛନ୍ତି କିନ୍ତୁ ବହୁତ ଦୂରରେ, ଆଲୁଅର ଅଭାବ ହେଇଗଲା, ଉତ୍ତାପର ଅଭାବ ହେଇଗଲା, ଶୀତ ପଡ଼ି ଆସିଲା। ତଦ୍ରୁପ ଈଶ୍ୱରଙ୍କର ଯେତିକି ଯେତିକି ନିକଟବର୍ତ୍ତୀ ଆମେ ହବା, ସୁଖ ସନ୍ତୋଷ ପରିତୃପ୍ତି ଆନନ୍ଦ ସେତିକି ଅଧିକା ପରିମାଣରେ ମିଳିବ। ଯେତିକି ଯେତିକି ଦୂରେଇ ଯିବା ସେତିକି ଆମେ ଆନନ୍ଦର ଅଭାବ ବୋଧ କରିବା। ୟାକୁ କୁହାଯାଏ ବହିର୍ମୁଖୀ ଜୀବ, ଅନ୍ତର୍ମୁଖୀ ଆଉ ବହିର୍ମୁଖୀ ଜୀବ କୁହାଯାଏ। ହଁ, ଅନ୍ତର୍ମୁଖୀ ଯେ ଈଶ୍ୱରଙ୍କ ଆଡ଼କୁ ଧାବିତ, ବହିର୍ମୁଖୀ ଜୀବ ଯେ ଈଶ୍ୱରଙ୍କ ଠାରୁ ବିପରୀତ ଦିଗରେ ଧାବିତ, ଦୂରେଇ ଦୂରେଇ ଯାଉଛି, ଦୂରେଇ ଦୂରେଇ ଯାଉଛି ଈଶ୍ୱରଙ୍କଠୁ, ଭଗବାନଙ୍କଠୁ। ଆମମାନଙ୍କର ଗତି ସବୁ ଏଇଭଳିଆ, ଆମେ ସବୁ ଈଶ୍ୱରଙ୍କ ଆଡ଼ୁଠୁ ଦୂରେଇ ଯାଉଛୁ, ତାଙ୍କୁ ଭୁଲି ଭୁଲି ଯାଉଛି। ଧୀରେ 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 ଆମର ବୈଷୟିକ ବ୍ୟାପାର, ଭୌତିକ ପଦାର୍ଥ, ଜଡ଼ବସ୍ତୁମାନଙ୍କ ପ୍ରତି ଅଧିକ ମନ ସଂଯୋଗ ଜାତ ହେଉଛି ଏବଂ ଭଗବାନଙ୍କ ଠାରୁ ମନ ବିଚ୍ଛିନ୍ନ ହେଇଯାଉଛି, ତାଙ୍କୁ ବିସ୍ମରଣ ହେବାକୁ ଲାଗୁଛେ। ବେଶୀ ପରିମାଣରେ ଦିନକୁ ଦିନ ଭୁଲି ଭୁଲି ଯାଉଛେ, ଆଉ ପାର୍ଥିବ ପଦାର୍ଥମାନଙ୍କ ପ୍ରତି, ଭୌତିକ ପଦାର୍ଥମାନଙ୍କ ପ୍ରତି ମନ ସଂଯୋଗ, ଆସକ୍ତି, ତାଙ୍କ ସହିତ ସମ୍ପର୍କ ଖୁବ୍ ବଢି ବଢି ଯାଉଛି। ଆମର ଦିନକ ଭିତରେ 24 ଘଣ୍ଟା ଭିତରେ ହିସାବ କଲେ ଅଧଘଣ୍ଟେ ଘଣ୍ଟେ ଈଶ୍ୱର ସଂଯୋଗ ଆସୁନାହିଁ, ବାକି ସବ ସମୟଟା ଆମେ ଜମି ବାଡ଼ି, ଘରଦ୍ୱାର, ବ୍ୟବସାୟ ବାଣିଜ୍ୟ, ପୁତ୍ରକନ୍ୟା, ଦେହ ଗେହ, ଖାଦ୍ୟପେୟ, ବସ୍ତ୍ର ଭୂଷଣ, ଅଳଙ୍କାର, ସମ୍ପଦ, ଧନ, ଏହାରି ଦେହରେ ଆମେ ପ୍ରାୟ ଚିନ୍ତିତ ହୋଇକରି ରହୁଛେ ଦିନ ତମାମ। କାଁ ଭାଁ କିଏ କେମିତି ସଂସ୍କାର ବଶତ ସକାଳୁ ଟିକେ ସନ୍ଧ୍ୟାବେଳୁ ଟିକେ ଯାଆନ୍ତି ଈଶ୍ୱର ଉପାସନା କରିବାକୁ, ଭଗବାନଙ୍କ ସମ୍ବନ୍ଧରେ ଶୁଣିବାକୁ, କହିବାକୁ, ଧ୍ୟାନ କରିବାକୁ, ଦର୍ଶନ କରିବାକୁ କ୍ୱଚିତ, ତାହା ମଧ୍ୟ ସେଇଟିକ ମଧ୍ୟ ସେଇ ଦର୍ଶନ କି ପୂଜା କି ଅର୍ଚ୍ଚନା କି ଉପାସନା ଏଇଟା ହେଇଯାଏ କୈତବପୂର୍ଣ୍ଣ। ତା ମଧ୍ୟ ବିଷୟ ବ୍ୟାପାର ପାଇଁ ଯାଉ, ମୋତେ ଠାକୁର ଏଇଟା ଦେଇ ପକେଇବେ ବୋଲି ଯାଉଛି ଠାକୁରଙ୍କ ପାଖକୁ। ଲକ୍ଷ୍ୟ କୋଉଠି ରହିଲା? ପାର୍ଥିବ ବସ୍ତୁ ଉପରେ। ଏ କାର୍ଯ୍ୟଟି ପୂର୍ଣ୍ଣ ହେଇପାରୁନି ବୋଲି ନିତି ଯାଉଛି ଜଗନ୍ନାଥ ଦର୍ଶନ କରିବାକୁ, ଗୋଟେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରୁନି କାହିଁକି, ଏମିତି ବିଘ୍ନ ଉପଦ୍ରବଟା ଆସୁଛି, ଟିକେ ପ୍ରତିଦିନ ଯାଇକରି ଜଗନ୍ନାଥ ଦର୍ଶନ କରି ଆସିବା, ପ୍ରତିଦିନ ଶିବଙ୍କୁ ପାଣି ଢାଳିକି ଢାଳିକିରି ଆସିବା, ଯୋଉଠି ଦୋଦରା ଫୁଲ ସେଠି ତୋଳିକିରି ଶିବଙ୍କ ଦ୍ୱାର ମୁହଁରେ ଥୋଇ ଦେଇକିରି ଆସୁଛି। ଜଣେ ଜ୍ୟୋତିଷ କହିଥିଲେ ତୁ ଏତକ କଥା ପ୍ରତିଦିନ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା, ବନ୍ଦ କରୁଛି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଜ୍ୟୋତିଷ ମହାପୁରୁ ମୋତେ ଭଲ ଉପାୟ ଟିକେ ବତେଲେ ହେଇଗଲା କାର୍ଯ୍ୟ, ଯୋଦରା ଫୁଲ ଯୋଡ଼େ ଯୋଡ଼େ ଦେଇକିରି ସେଠୁ ବନ୍ଦ, କାମ ତ ସମ୍ପୂର୍ଣ୍ଣ ହେଲା ଆଉ ନାହିଁ। ଏଇଭଳିଆ ଆମର ହେଇଯାଉଛି, ଯୋଉଟିକ ଆମର ଈଶ୍ୱର ଉପାସନା ହେଉଛି ତାହା ମଧ୍ୟ ଅନେକ ସମୟରେ ଭୌତିକ ବସ୍ତୁର ପ୍ରଲୋଭନରେ, ଲାଭ ଉଦ୍ଦେଶ୍ୟରେ ଈଶ୍ୱର ଉପାସନାଟି ହେଉଛି। ଏମିତି ହେଇ ଆମେ ସମ୍ପୂର୍ଣ୍ଣ ବାସ୍ତବବାଦୀ, ବସ୍ତୁବାଦୀ ହେଇ ପଡ଼ୁଛେ। ଆମ ବାପା ବଡ଼ ବାପା ମାନଙ୍କ ପାଖରେ ଟିକେ ବିଶେଷତ୍ୱ ଥିଲା, କାହିଁକି ନା ବୈଦିକ ରୀତିରେ ତାକୁ ଜବରଦସ୍ତ ଅଭ୍ୟାସରେ ପକା ହେଇଥିଲା, ଏଇ ଖାଇପାରିବୁ ନାହିଁ ସନ୍ଧ୍ୟା କଲୁଣି, ନା ନାଇଁ ସନ୍ଧ୍ୟା ନକରି କଣ ଖାଇବା କହୁଛୁ, ହଇ ଏଇଟା ପିତୃପକ୍ଷ ତର୍ପଣ କରିଛୁ ନା ତର୍ପଣ କରୁଛୁ ଖାଇବା ଶୁଣୁନି କଣ, ଯାହା ତର୍ପଣ କରିକିରି ଆସ, ହଜାର କାମ ସାରିକିରି ଆସିଲେ ମଧ୍ୟ ତର୍ପଣଟା କର, ତାପରେ ବସି ଖାଇବା କରିବୁ। ଏମିତି କେତେ ଗୁଡ଼େ ଜବରଦସ୍ତ ପକା ହେଇଥିଲା ବୈଦିକ ରୀତିରେ, ଏବଂ ମନୁପ୍ରଭୃତି ଶ୍ରୁତିଗଣ ଆମକୁ ଭୟ ଦେଖେଇଥିଲେ, ତର୍ପଣ ନ କରି ଖାଇବା କହିଲୁ ପିତୃପକ୍ଷରେ ନରକରେ ପଡ଼ିବୁ 5 ବର୍ଷ, ଭୟ ଦେଖାହଉଥିଲା, ଆମେ ନରକ ଭୟରେ ଅନେକ ବାଧ୍ୟତାମୂଳକ କରୁଥିଲେ, ନହେଲେ ମୃତ୍ୟୁ ପରେ ନରକରେ ପଡ଼ିବାକୁ ହବ, ଅପକର୍ମ ହେଇଗଲା। ତାପରେ ସମାଜର ମଧ୍ୟ ଗୋଟେ ଲୋକ ଭୟ ଥିଲା, ଅମୁକ ଲୋକଟା ଦେଖ ଦିଅ ନାହିଁ, ଦେବତା ନାହିଁ, ସନ୍ଧ୍ୟା ନାହିଁ, ତର୍ପଣ ନାହିଁ, ଫୁଲ ଟିକେ ଦଉନି, ଚନ୍ଦନ ଟିକେ ଦଉନି, ଏମିତି ଲୋକଲଜ୍ଜା ଗୋଟେ ଥିଲା, ଲୋକଲଜ୍ଜା ଭୟରେ କରାଯାଉଥିଲା। ଏଇ ଲୋକଲଜ୍ଜା ଭୟ, ନରକ ଭୟରେ କୌଣସି ଭୌତିକ ବସ୍ତୁର ପ୍ରଲୋଭନ ନଥିଲା, ଲଜ୍ଜା ଆଉ ଭୟରେ, କୋଉଠି ନରକ ଭୟ, କୋଉଠି ମୃତ୍ୟୁ ପରେ
ଅଧପତନ ଭୟ, ଯମଦଣ୍ଡ ଭୟ ଦେଖାହେଇଛି ଶାସ୍ତ୍ର ମାନଙ୍କରେ। ଆଉ କେତେକ ଲୋକାପବାଦ, ଲୋକେ କଣ କହିବେ ବ୍ରାହ୍ମଣରେ ଜନ୍ମ ହେଇଛି, ପଇତାଟା ତିନି ଦିନ ହେଲା ଛିଡ଼ିଗଲାଣି, କାନରେ ନ ଉଡ଼େଇକିରି ଝାଡ଼ା ଫେରିବାକୁ ଆସୁଛି, ଲୋକେ କଣ କହିବେ ନା ଆଜି ପିନ୍ଧି ପକେଇବା। ଲୋକାପବାଦ ବି ଥିଲା, ନରକାଦିର ଭୟ ମଧ୍ୟ ଥିଲା। ଏଇ ହିସାବରେ କିଛି ଦିନ ଚଳିଗଲା। ଆମର ପୂର୍ବବର୍ତ୍ତୀ ଲୋକମାନେ କିଛି କିଛି ଆମେ ଦେଖିଛୁ ଦିନକୁ ଦୁଇ ଘଣ୍ଟା ଘଣ୍ଟେ ଏଥିରେ ବିତାଉଥିଲେ ପ୍ରତିଦିନ। ଆମର ସ୍ୱାଧୀନତା ପରଠାରୁ ନୂତନ ସମ୍ବିଧାନ ଯେତେବେଳେ ତିଆରି ହେଲା, ଆମେ ସେ ସମ୍ବିଧାନକୁ ମାନିକରି ଚଳିଲୁ। ଆମର ପୂର୍ବ ସମ୍ବିଧାନ ମନୁସୂହିତା ପ୍ରଭୃତିରୁ ଆଉ କିଛି ଗ୍ରହଣ କରି ସମ୍ବିଧାନରେ ଆମେ ପୁରେଇଲୁନି, ପୁରାପୁରି ଉଠେଇଦେଲୁ। ସମ୍ବିଧାନ ଯେତେବେଳେ ଉଠିଗଲା, ସେଗୁଡ଼ାକ ସ୍କୁଲ କଲେଜରୁ ଉଠିଗଲା, ପିଲାଦିନଠୁ ଶିକ୍ଷା ଦିଆ ହଉଥିଲା ନା ଆଉ କ'ଣ, ସ୍କୁଲ କଲେଜରେ ଉଠିଗଲା, ନାଇଁ ନାଇଁ ତମେ ସରସ୍ୱତୀ ବନ୍ଦନା କରିପାରିବନି, କଲେ ଛଅ ମାସ ଜେଲ୍, ଇଆଡ଼କୁ ଗଲା। ଯେତେବେଳେ ସ୍କୁଲ କଲେଜରୁ ଶିକ୍ଷା ଦୀକ୍ଷାରୁ ଉଠିଗଲା, ସେଠୁ ସମାଜରୁ ଉଠିଗଲା। ସମାଜରେ ମଧ୍ୟ ମିଳିତ ଭାବରେ ଏମିତି କେତେ ଗୁଡ଼ିଏ କାର୍ଯ୍ୟ ହଉଥିଲା, କାଁ ଭାଁ, ଯେମିତି ଆମର ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଦିନାତଙ୍ଗ, ଏଇଟା ସବୁ ସମିଷ୍ଟିଗତ ମୁଷ୍ଟିଗତ ଭାବରେ ହଉଥିଲା, କେଉଁଠି କ'ଣ ହଉଥିଲା। ସେଗୁଡ଼ାକ ଧୀରେ ଧୀରେ ଭକ୍ତିହୀନ, ଜ୍ଞାନହୀନ, ନିଷ୍ଠାବିହୀନ, କର୍ମବିହୀନ ହେଇକିରି କେଉଁଠି କେମିତି ଖାଲି ହେଇକିରି ପଡ଼ି ରହିଲା, ଗୋଟେ ମଉଜ ମଜଲିସ ଭଳିଆ, ସେଟା ଆଉ ଧର୍ମାଚରଣ, ସାମୁହିକ ଧର୍ମାଚରଣ ଭିତରେ ଗଲାନି। ଆଉ ବାକି ସମାଜରୁ ଅନ୍ୟାନ୍ୟ ଧର୍ମାଚରଣ ପ୍ରଭୃତି ସବୁ ଉଠିଲା, ସମାଜରୁ ଉଠିଲା ତଳେ ଘରୁ ଉଠିଗଲା। ଆଉ କ'ଣ ବର୍ତ୍ତମାନ କେଉଁଠି ହେଲେ ଆମେ ଈଶ୍ୱର ଅଭିମୁଖୀ ହେବାର କର୍ମ ପ୍ରବଣତା ଆଉ ପାଉନୁ, ଆଉ ପାଉନୁ। ଯୋଉ ଶାସ୍ତ୍ର ଆମକୁ ଧରି ବାନ୍ଧିକିରି ଈଶ୍ୱର ଅଭିମୁଖୀ କରାଉଥିଲେ ସେଟା ଆଉ ହଉନି। ଯଦିଓ କଳିର ପ୍ରଭାବରେ ଏଇ ସାମାଜିକ ଗୃହସ୍ଥ ଇତ୍ୟାଦିର ସବୁ କଠୋର ନିୟମ ଥିଲା, ଆମର ମନ ନଥିଲା ଖାଲି ଗୋଟେ ବାନ୍ଧି ହେଇକିରି ବାଧ୍ୟତାମୂଳକ କରୁଥିଲୁ, ଯାହା ହଉ କରୁଥିଲୁ, ଗୋଟେ ସଂସ୍କାର ଥିଲା, ସେଥିରେ ଆମର କିଛି ଫଳ ହଉନଥିଲା, ଫଳ ନହେଲେ ମଧ୍ୟ ବଞ୍ଚିକିରି ରହିଥିଲା। ଏମିତି ହଏ ବୋଲିକିରି ଜାଣିଥିଲୁ, ଏମିତି କରିବ କହେ ବର୍ଷ ଏମିତି ହବ, ତାପରେ ଏମିତି ହବ, ତାପରେ ଏମିତି ହବ, ସେଥିରେ ଭାବ ନଥିଲା କି ଭକ୍ତି ନଥିଲା କି ଆମେ ଈଶ୍ୱର ଅଭିମୁଖୀ ହଉନଥିଲୁ, ସେତେଟା କରିବାକୁ ପଡ଼ିବ ବୋଲି ଇଚ୍ଛା ବିରୁଦ୍ଧରେ କୁଣ୍ଠିତ ଭାବରେ କରୁଥିଲୁ, ନକଲେ ନ ଚଳେ। ଯେମିତି ଆଜିକାଲି ଆମେ ପିତୃକର୍ମ କରୁଛୁ, ପିତୃ ଶ୍ରାଦ୍ଧ, ପିତାଙ୍କ ପରେ ପିତୃକର୍ମ, ନକଲେ ନ ଚଳେ ବୋଲିକିରି କରୁଛୁ, ଅଣସୁଧିଆ ହେଇକି ରହିବୁ କି ଇଏ କରିଦିଅ। ଯଦି ଏମିତି ଗୋଟେ କିଛି ଶାସ୍ତ୍ର ବାଟ ଆମକୁ ମିଳନ୍ତା ଯେ ନାଇଁ ନାଇଁ ଅଣସୁଧିଆ ଫଣସୁଧିଆ କିଛି ନାହିଁ, ନକଲେ ଚଳିଯିବ, ତାହା ଦିନ କେହି କରିବେନି ସେ କାର୍ଯ୍ୟଟା, ଏଇଭଳିଆ ଆଉ ଟିକେ କାର୍ଯ୍ୟ କେହି କରିବେନି। ଆମେ ଇଚ୍ଛା ବିରୁଦ୍ଧରେ ସେସବୁ କାର୍ଯ୍ୟ ଗୁଡ଼ିକ କରୁଛୁ, ପ୍ରୀତି ବିରୁଦ୍ଧରେ କରୁଛୁ, ପିତାଙ୍କର ସନ୍ତୋଷାର୍ଥେ, ପିତାଙ୍କ ପ୍ରେତାତ୍ମା କେମିତି ଉଦ୍ଧାର ହବ ସେ ଲକ୍ଷ୍ୟ ଅଛି ଆମର, ସେତିକିବେଳେ ପିତାଙ୍କୁ ଉଦ୍ଧାର କରିଦେବି ବୋଲି ପ୍ରିୟତେ ଖଣ୍ଡେ ଗାମୁଛାରେ ଆସିକିରି ତାଙ୍କର ଦୁଇ ମାସ ତଳେ ତାଙ୍କ ବାପା ମଲେ ଯେ ଖଣ୍ଡେ ଗାମୁଛାରେ ଚଳିଗଲା, ତମେ ଛଅ ଖଣ୍ଡ କ'ଣ ଲେଖିତ ହିସାବରେ ଠକି ଭଣ୍ଡି କରି ନବ, କିଛି ଜାଣିନ ତମେ, ଯା ଏ ଖଣ୍ଡିକିଆ ଗାମୁଣୁ ଗୋଟେ ଖଣ୍ଡିକିଆ ଗାମୁଛା ଯିଏ ଦଉଛି କରିଦଉଛି। ପିତୃ ସନ୍ତୋଷଣ ନାହିଁ, ଆମେ ଗୋଟେ ଲୋକାଚାର ଭୟରେ ମାତ୍ର କିଛିଟା କରୁଛୁ, ଏଇଭଳିଆ କାର୍ଯ୍ୟ ଗୁଡ଼ିକ ହଉଛି। ଏସବୁ ଅବସ୍ଥାରେ ଯଦି ସାଧୁସଙ୍ଗ କରାଯାଏ, ଅୟଂ ହି ପରମ ଲାଭ ନୃଣାଂ ସାଧୁ ସମାଗମ, ଅନ୍ତଃକରଣ ଭିତରେ ଏସବୁ ବସ୍ତୁ ଗୁଡ଼ିକର ପ୍ରକୃତ ତାତ୍ପର୍ଯ୍ୟ, କାହିଁକି ଗୁଡ଼ାକ ମୁଁ କରିବି ଦେହ ଦେବତା ଉପାସନା କଲେ ମୋର କ'ଣ ଉପକାର ହବ, ଏ ଜ୍ଞାନଟା ଉଦୟ ହୁଏ, ଏ ଜ୍ଞାନଟା ଉଦୟ ହୁଏ। ଏବଂ ତାର ଯୋଉ ମୁଖ ଭଗବାନଙ୍କ ବିପରୀତ ଦିଗରେ ଥିଲା, ସେ ଧାବିତ ହଉଥିଲା ସେପଟେ, ସାଧୁ ସଙ୍ଗର ପ୍ରଭାବରେ ତାର ସେ ମୁହଁ ଦିଅଙ୍କ ଆଡକୁ ବୁଲି ପଡ଼େ, ଜୀବ ତ ଗତିଶୀଳ ସବୁବେଳେ ତା ଜୀବନ ଦୌଡ଼ୁଛି, ଜନ୍ମଠାରୁ ମୃତ୍ୟୁ ଆଡକୁ ତ ସେ ଦୌଡ଼ୁଛି। ଗୋଟିଏ ଗୋଟିଏ ପର୍ବ ପାର ହଉଛି ଗୋଟିଏ ଗୋଟିଏ ଦେହରେ, କିନ୍ତୁ ଗତି କରୁଛି କୁଆଡକୁ, ଗତି କରୁଛି ମନ୍ଦିରଠୁ ଅଠରଣ ଆଡେ ଗତି କରୁଛି ନା ଅଠରଣ ଆଡୁ ମନ୍ଦିର ବଡ଼ଦାଣ୍ଡ ଆଡକୁ ଗତି କରୁଛି, ତା ଗତିଟା କୁଆଡକୁ, ସାଧୁ ସଂଘ ଗତିଟା ଆଡକୁ ବଦଳେଇ ଦିଏ, ସିଆଡେ ପଳାଉଥିବା ଲୋକକୁ ଇଆଡକୁ ବଦଳେଇ ଦିଏ, ଏପଟକୁ ବଦଳେଇ ଦିଏ, ଈଶ୍ୱରାଭିମୁଖୀ କରିଦିଏ। ବହିର୍ମୁଖୀ ଜୀବକୁ ସାଧୁ ସଂଘ ଈଶ୍ୱରାଭିମୁଖୀ କରିଦିଏ, ଏଇଟା ହେଲା ପରମ ଲାଭ। କାହିଁକି ନା ଆମେ ଜାଣୁ ଯେ ମନୁଷ୍ୟ ଜୀବନର ପ୍ରକୃତ ଲାଭ କ'ଣ, ଗୋଟେ ଧନ ସମ୍ପତ୍ତି, ଗୋଟେ ଘରଦ୍ୱାର, ଗୋଟେ ଗାଡି ଘୋଡ଼ା, ଏଇଟା ଆମକୁ ଗୋଟେ ଅଭ୍ୟାସମୂଳକ ପ୍ରଲୋଭନ ସିନା ପଡ଼ିଛି, ଏଗୁଡ଼ାକ ପ୍ରକୃତ ଲାଭ ନୁହେଁ,
ଏଗୁଡ଼ାକ କ୍ଷତିକାରକ ବୋଲି କହିଛନ୍ତି। ବଳିବାମନ ପ୍ରସଙ୍ଗରେ ଏଥିରେ ଭଗବତ ଅନୁଗ୍ରହ ମିଳେ ନା, ଏଥିରେ ଗୁଡ଼ିଏ ଦୁଃଖ ଘାଣଚକଟ, ଗୁଡ଼ିଏ ସମ୍ପତ୍ତି ମୁଣ୍ଡେଇକିରି ପରିଚାଳନା କରି ଚଳିବାର ଗୋଟେ ଦୁଃଖଟେ ମିଳେ। ଏହା ଗୋଟେ ବିଶାଳ ଦୁଃଖ ଭାର, ଯାହାର ଯେତେ ବଡ଼ ସଂସାର ବ୍ୟବସ୍ଥା ନାଇଁ କି। ତେଣୁ ବିଭୀଷଣ କହିଲେ ପରା ତୃତୀୟ ଯୁଗରେ ଶ୍ରୀରାମଙ୍କ ଆଗରେ ଶପଥ କଲେ, ହେ ପ୍ରଭୁ ମୁଁ ଯଦି କପଟ ରୂପରେ ଆପଣଙ୍କୁ ଆସିଥିବି ତାହେଲେ ମୁଁ ନିଶ୍ଚୟ କଳି କାଳରେ ବହୁ କୁଟୁମ୍ବୀ ହେବି। ତାକୁ କାଳର କଥା ରହିଛି, ବହୁ କୁଟୁମ୍ବୀ ବହୁ ଧନଶାଳୀ ବ୍ରାହ୍ମଣ ହେବି ଯଦି କପଟରେ ଆସିଥିବି। ତାହେଲେ ଏଟାକ ଦୁଃଖ ଭାର, ଏଟାକ ଦୁଃଖ ଭାର। ଜଣେ ଯଦି ଆମକୁ ଆଶୀର୍ବାଦ କରିଦେଲେ ସଂସାର ପ୍ରାଚୁର୍ଯ୍ୟ, ଭୋଗ ବିଳାସର ପ୍ରାଚୁର୍ଯ୍ୟ, ସେ ଆମକୁ ଗୋଟେ ଅଭିଶାପ ଦେଲେ ବୋଲିକିରି କହିବାକୁ ହବ। ପରମାର୍ଥ ଦୃଷ୍ଟିକୋଣରୁ ବିଚାର କଲେ ଯଦି ଆମକୁ ଗୁଡା କହିଲେ ରୁଚୁନି, ପୁଅକୁ ଆମେ କହିବା ଖେଳେ ନା, ସେ ଆମକୁ ଭଲ ପାଇବ କି? ଶତ୍ରୁ ଭଳିଆ ବାପା ମୋ ସାଥିରେ ଲାଗିଛନ୍ତି, କେତେବେଳେ ହେଲେ ଟିକେ ମୋତେ ଖେଳିବାକୁ ଛାଡ଼ୁନାହାନ୍ତି। କିନ୍ତୁ ଖେଳରେ ତାର କଲ୍ୟାଣ ହବନି, ପାଠପଢ଼ାରେ କଲ୍ୟାଣ ହବ ଏଟା ଆମେ ଜାଣୁଛେ। ଶିଶୁ ସେଟା ବୁଝୁଛି ଯେତେବେଳେ ମୋ କଲ୍ୟାଣ ପାଇଁ ପିତା ଏଟା କହୁଛନ୍ତି ବୋଲି ସେ ବିଗୁଡ଼ିଛି, ମନେ ମନେ ରାଗୁଛି। ବୋଉ କହିଥିଲା ଯା ଟିକେ ଖେଳିକିରି ପଳେଇ ଆସିବୁ ଅଧଘଣ୍ଟେ ବୋଲିକରି, ବାପା ଆସିକିରି କଡ଼ାକଡ଼ି କଲେ ନେଡ଼ିବ ଯିବାକୁ ହବନି। ଯେମିତି ଶିଶୁ ଅଜ୍ଞାନ ଅବୋଧ ଆତ୍ମକଲ୍ୟାଣ ବୁଝିପାରୁନି, ମାୟା ମୁଗ୍ଧ ଯିବ ଆତ୍ମକଲ୍ୟାଣ ସହଜରେ ବୁଝିପାରେ ନା ବୋଲି ଗୁଡ଼ିକ ଖରାପ ଲାଗେ। ଭଲକିରି ବୁଝେଇଦେଲେ ଇନ୍ଦ୍ରଙ୍କୁ ବଳି, ଗିରିଗୁମ୍ଫା ଭିତରକୁ ଯେତେବେଳେ ପଶିଲେ ଇନ୍ଦ୍ର ଦେଖିଲେ ବଳି ବରୁଣ ପାଶରେ ବନ୍ଧା ହୋଇ ପଡ଼ିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଅନେକ କାଳ ମୁଁ ଚିନ୍ତା କରିଛି, ଜାଣିପାରୁନଥିଲି ବୁଝିପାରୁନଥିଲି ଆରମ୍ଭରେ ଭାଗବତ ପଢା ପଢ଼ିଲେ, ଯେ ବଳିର ତ ସର୍ବସ୍ୱ ନେଲେ, ଦାନ ତ ଦେଲେ ଦେଲେ ସେଇଟା ବୁଝି ହଉଥିଲା, ଆଉ ସର୍ବସ୍ୱ ନେଲେ ମାନେ ତାକୁ କଲ୍ୟାଣ କଲେ, ସବୁ ବନ୍ଧନ ଦୂର ତୁଟି ଗଲାରେ ତୁ ଏଥର ନିଶ୍ଚିନ୍ତରେ ହରିଭଜନ କରେ। ଏ ଜଞ୍ଜାଳ ଗୁଡାକ ତତେ ଇଆଡ଼େ ଟାଣି ଆଣୁଥିଲା, ବେଶୀ ସମୟ ଠାକୁର ଘରେ ବସିପାରୁନଥିଲୁ, ଅଳ୍ପ ସମୟ ଦଉଥିଲୁ, ବର୍ତ୍ତମାନ ତୋର ଆଉ କିଛି ନାହିଁ, ତୋ ଦ୍ୱାର ମୁହଁରେ ମୁଁ ସିଧା ହେଲେ ଗଦା ଧରିକିରି, ଶତ୍ରୁ ଫତ୍ରୁ କେହି ପଶିପାରିବେନି, ଡିଷ୍ଟର୍ବ ହୋଇପାରିବେନି, ତୁ ନିଶ୍ଚିନ୍ତରେ ବସ, ଭୟ ଆତଙ୍କ କିଛି ନଥିବ, କ'ଣ ଖାଇବେ ଆଜ୍ଞା ଫଳରେ ବସିଥା, ଭୁରି ଭୋଜନ ଖା, ସେଠି ସୁତଳରେ ବସିଥା, ଠାକୁରଙ୍କ ପାଖରେ ଭୋଗ ଲଗେଇକି ଏବେ ହରିଭଜନ କରୁଥା। ତୋର କୌଣସି ଆପଦ ବିପଦ ପାଇଁ ମୁଁ ଗଦା ଧରିକିରି ଦ୍ୱାର ମୁହଁରେ ଠିଆ ହେଇଛି, ଦ୍ୱାରପାଳ ରୂପେ, ଏଇଟା ଭଲ ବୁଝି ହେଲା, ୟାଦ୍ୱାରା କଲ୍ୟାଣ ହେଲା। ତୁଚ୍ଛାଟାରେ କିଛି କାରଣ ନ ଥାଇକିରି ତାକୁ ବରୁଣ ପାଶରେ କାହିଁକି ଛମାସ ବାନ୍ଧିକିରି ପକେଇଲେ, ଛମାସ ନାହିଁ କହିଦେଉଛୁ ଏମିତି ପ୍ରସଙ୍ଗ କ୍ରମେ, କିଛି କାଳ ଗୋଟେ ଗିରିଗହ୍ୱର ଭିତରେ ବରୁଣ ପାଶରେ ବନ୍ଧା ହେଇକିରି ପଡ଼ିଥାନ୍ତି ବେଳେ, କିଛି କାରଣ ନାହିଁ, କାମ ସବୁ ସରିଲା, ସେ ଦାନ ଦେଇଦେଲେ, ଇଏ ତାଙ୍କ ମସ୍ତକରେ ପାଦ ଦେଇକିରି ବାମ ତାକୁ ତ୍ରିବିକ୍ରମ ରୂପ ହୋଇ ଆଉ ସୁତଳକୁ ଯାଅ ବୋଲିକିରି ତାକୁ ଦେଲେ, ସୁତଳକୁ ଯିବା ପୂର୍ବରୁ, ସୁତଳକୁ ଯିବା ପୂର୍ବରୁ ତୁମେ ସୁତଳକୁ ଯିବ, ରହ ଟିକେ ଗରୁଡ଼, ଗରୁଡ଼ ବାନ୍ଧିଲେ ନା, ଗରୁଡ଼ଙ୍କୁ ଆଦେଶ ଦେଲେ ପାଶଟା ଆଣିବଟି, ବରୁଣ ପାଶ, ପାଶ କଲେ ଦୌଡ଼ି, ଫାଶ ପଡ଼ିକିରି ବନ୍ଧା ହେଇଛି, ସେ ଫାଶ ଫିଟିବନି, ବ୍ରାହ୍ମଣ ମାନଙ୍କର ବ୍ରହ୍ମ ଗଣ୍ଠି ଭଳିଆ ଏଥର ପଡ଼ିଗଲେ ଆଉ ଫିଟିବନି, ଏମିତି ଗୋଟେ ଅସାଧ୍ୟ ଗଣ୍ଠି ବନ୍ଧନ, ଦୃଢ଼ ବନ୍ଧନ, ଏବଂ ଯେଉଁ ଦୌଡ଼ି ଲୁହା ଶୁକୁଳୁଠୁ ବହୁ ଗୁଣରେ ଟାଣ, ସେଥିରେ ସେଟା ତିଆରି ବରୁଣ ପାଶ, ସେ ବରୁଣ ପାଶରେ ତାକୁ ଗୁଡ଼େଇ ଦୌଡ଼ିକିରି ଭଲକିରି ବାନ୍ଧିଲେ, ଗରୁଡ଼ ବାନ୍ଧିଲେ, ଗୋଟେ ଗିରି ଗହ୍ୱର ଭିତରେ ଥୋଇ ଦେଇକିରି ପଳେଇଲେ। ଏଇଟା କାଇଁ କଲେ? ୟାର ତ କିଛି ପଛରେ କିଛି କାରଣ ନାହିଁ, ଦାନ ନେଲେ, ତାକୁ ସୁତଳକୁ ପଠେଇଲେ, ତା ମସ୍ତକରେ ପାଦ ଦେଲେ, ସେ ନାନା ପ୍ରକାର ଘଟଣା ସେଗୁଡ଼ା ସବୁ ବୁଝିହେଇଗଲା। ଏଇଟା ଗୋଟେ ମଝିରେ ଗୋଟେ ପୈଶ୍ଚିକଣ କଥା, ତା ତାତ୍ପର୍ଯ୍ୟ ବୁଝି ହେଉନଥିଲା, ପଢ଼ିଲା ପରେ ଧୀରେ ଧୀରେ ବୁଝି ହେଲା ଟିକେ ସାମାନ୍ୟ। ଯେମିତି ବରୁଣ ପାଶରେ ବନ୍ଧା ହେଇକିରି ପଢ଼ିଲେ ଗିରି ଗହ୍ୱର ଭିତରେ ଚିର ଶତ୍ରୁ, ଘୋର ଶତ୍ରୁ, ଇନ୍ଦ୍ରଙ୍କର ସମଗ୍ର ଜୀବନ ଭିତରେ ଯେତେ ଇନ୍ଦ୍ର ଅଛନ୍ତି, ଇନ୍ଦ୍ର ବୋଲି ଧରିବା ଆମେ, କିଏ କେତେବେଳେ ଇନ୍ଦ୍ର ହୁଅନ୍ତୁ ଜାଣନ୍ତୁ, ଇନ୍ଦ୍ର ଆସନର ଘୋର ଶତ୍ରୁ ବଳି ନା, ବଳି ବଳି ଘୋର ଶତ୍ରୁ କହିଲେ, ବହୁତ କାଳ ଦେବତାମାନଙ୍କୁ ବିତାଡ଼ିତ କଲେ ସ୍ୱର୍ଗ ରାଜ୍ୟରୁ, ଦେବତାମାନେ କିଛି ହେଲେ ବିନ୍ଦୁ ଆହାର ପାଇଲେନି, ବିନ୍ଦୁ ଆହାର ପାଇଲେନି। ବଳି ରାକ୍ଷସ ରାଜା
ଯେତେବେଳେ ମୋହିନୀ ମୂର୍ତ୍ତି ହେଇକିରି ଭଗବାନ ଠକିଦେଲେନି କି? ଏମାନେ ତ ସବୁ ରାକ୍ଷସ ଗଣ ସୁରାପାନ କରିକି ସୁରା ବାହାରିଥିଲା, ସୁରା ପାତ୍ରଟା ଧରେଇଦେଲେ ଅସୁରମାନଙ୍କୁ, ସୁରାପାନ କରି ମାନେ ବିଭୂଳିତ ହେଇଗଲେ, ସୁରାପାନକୁ ଇଆଡ଼େ ମୋହିନୀ ରୂପର ପ୍ରଭାବ, ଉଭୟରେ ସେମାନଙ୍କର ଜ୍ଞାନ ଭ୍ରଷ୍ଟ ହେଇଗଲା, ସେ ଆଉ କିଛି ଜାଣିପାରିଲେନି। ସେଇ ସୁଯୋଗରେ ମୋହିନୀ ମୂର୍ତ୍ତି କ'ଣ କଲେ ନା ଅମୃତ ବିତରଣ କରିଦେଲେ, ଅମୃତ ବିତରଣ କରିଦେଇକି ଦେବତାମାନେ ନେଇକି ପଳେଇଗଲେ, ଭଗବାନ ମଧ୍ୟ ପଳେଇଲେ। ସେଇଠୁ ଯେତେବେଳେ ସେମାନଙ୍କର ଜ୍ଞାନ ଫେରି ଆସିଲା, ବଳି ଦେଖିଲେ ସବୁ ବୁଝିଗଲେ, ସେ ତ ମୁଖ୍ୟ ଅସୁରମାନଙ୍କର ମୁଖ୍ୟ ସେତେବେଳକୁ ବଳି ନା ମୁଖ୍ୟ, ସେଠୁ ମୁଖ୍ୟ ମୁକ୍ତାଙ୍କର ଇଏମାନଙ୍କୁ ଡକେଇଲେ ସବୁ ସେନାପତିମାନଙ୍କୁ, ଏଇଟା କିଛି ଭଲ କଥା ହେଲାନି, ଦେବତାମାନେ ଆମକୁ ବଡ଼ କୌଶଳରେ ବିଷ୍ଣୁଙ୍କ ସହାୟତାରେ ଠକିଲେ, ଆମକୁ ଠକିଦେଲେ। ପରିଶ୍ରମ ଆମେ ସମାନ କଲେ କିନ୍ତୁ ଆମେ ନ୍ୟାଯ୍ୟ ଭାଗ ପାଇଲେନି, ଆମକୁ ଠକି ଦିଆଗଲା। ସେ ତାଙ୍କ ମନରେ କ୍ଷୋଭ ଆସିଲା ଦେବତାମାନଙ୍କ ପ୍ରତି, ଦେବତାମାନଙ୍କର ରାଜ୍ୟ ଆକ୍ରମଣ କଲେ, ସ୍ୱର୍ଗ ରାଜ୍ୟ ଆକ୍ରମଣ କଲେ, ଯେ ଏଭଳିଆ ବଳି ସାଜସଜ୍ଜା ହେଇକରି ଗଲେ, ଦେବତାମାନେ ଯୁଦ୍ଧ କରିବାକୁ ଆସିଲେନି, ପଳାୟନ କଲେ, ଲୁଚିକିରି ବାରିପଟେ ପଳେଇଲେ ଦୌଡ଼ିକିରି, ଏଭଳି ସ୍ୱର୍ଗ ରାଜ୍ୟ ଅଧିକାର କରିକିରି ବୋଲେ ଯାଆନ୍ତୁ। ଶତ୍ରୁ ତ ଆଉ କପଟା ଜାର କରିଥିଲେ, ତାଙ୍କର କ୍ଷତି କଲେ ଇଏ। ତାପରେ ବଳି କ'ଣ କଲେ, ଦେବତାମାନଙ୍କର କୌଣସି ଭାଗ ଦିଆଯିବନି, ଯେତିକ ଜାଗା ଯଜ୍ଞ ସନ୍ଧ୍ୟା ଉପାସନା ହେଉଛି ୟାର କିଛି ଗୋଟେ ଯିବା ହେତୁ ଦେବତାମାନଙ୍କୁ ପୁଷ୍ଟ କରୁଛି ନା ଆଉ କ'ଣ, ଏ ଯଜ୍ଞ ଭାଗ ବୋଲି ସେଟାକୁ କୁହାହେଉଛି ଆଉ। ହଁ, ଯାବତୀୟ ସବୁ ସତ୍କର୍ମର ଫଳରେ ଦେବତାମାନେ ପୁଷ୍ଟ ହୁଅନ୍ତି, ଏମିତି ଗୋଟେ ବ୍ୟବସ୍ଥା କଲେ ବଳି ଯେ କିଛି ହେଲେ ସେମାନଙ୍କ ପାଖକୁ ଗଲାନି, କିଛି ହେଲେ ସେମାନେ ପାଇଲେନି। ସୂର୍ଯ୍ୟଚନ୍ଦ୍ରଙ୍କର ଆଲୋକ ଦବାର ଦୈନନ୍ଦିନ କାଳାଧିକାର ବଳି କାଟି ନେଇଥିଲେ, ଆଉ ନିଜର ଅସୁରମାନଙ୍କୁ ଦାୟିତ୍ୱ ଦେଇଥିଲେ, ତୁମେ ଦିନ ରାତି କରିବ ଦିନ ରାତି କରିବ, ସେ ବ୍ୟବସ୍ଥାଟାକୁ ୟାଙ୍କ ହାତରେ ଦେଇଥିଲେ। ସୂର୍ଯ୍ୟଚନ୍ଦ୍ରଙ୍କର ଅଧିକାର ମଧ୍ୟ ନଥିଲା, ଏମାନେ ସମସ୍ତେ ବିତାଡ଼ିତ ହୋଇଥିଲେ, ପ୍ରାୟ ସ୍ୱର୍ଗରାଜ୍ୟର ସମସ୍ତ ଜୀବ ମୃତ ହୋଇଗଲେ, ଲୋପ ପାଇଗଲେ, ଦୀର୍ଘକାଳ ଏଭଳିଆ ରହିଲା। ହଁ, ଦେବତାମାନେ ଅମୃତ ପାନ କରିଥିଲେ ବୋଲି କ୍ଷୁଧା ତୃଷାରେ ବଞ୍ଚି ରହିଲେ, ପ୍ରାଣ ଛାଡ଼ିଲେ, ଏଟା ସ୍ପଷ୍ଟ ଉଲ୍ଲେଖ ଅଛି। କ୍ଷୁଧାତୃଷାରେ କଲବଲ ଛଟପଟ ହେଇ ଦୁର୍ବଳ ଭାବରେ ମୃତ ମୁମୂର୍ଷୁ ଅବସ୍ଥାରେ ରହିଲେ, ପ୍ରାଣ ଛାଡ଼ୁନି। ଏପରି ଶତ୍ରୁ ଆଉ କିଏ ନାହିଁ, ଇନ୍ଦ୍ରଙ୍କର ଘୋର ଶତ୍ରୁ ବଳି। ବଳି ଯେତେବେଳେ ଆଜି ବନ୍ଧା ହେଇକିରି ପଡ଼ିଛନ୍ତି ଗିରିଗୁମ୍ଫା ଭିତରେ ବରୁଣ ପାଶରେ, ଇନ୍ଦ୍ରଙ୍କ ଭଳିଆ ଶତ୍ରୁ ହେଲେ ମଧ୍ୟ ବଳିଙ୍କ ଦୁଃଖରେ ତାଙ୍କ ହୃଦୟ ତରଳିଗଲା। ଏଡ଼େ ବଡ଼ ଲୋକଟେ, ଏଡ଼େ ବଡ଼ ଉଚ୍ଚ ଆସନରେ ଥିଲା, ଏ ପ୍ରକାର ଅଦ୍ଭୁତ କର୍ମ ସବୁ କରିପାରୁଥିଲା, ଆଜି ତା ଅବସ୍ଥା କଣ ହେଲା, କିଛି ଦୁଃଖ ହେଇଗଲା, କେତେ କ୍ଷତିର ସମ୍ମୁଖୀନ ହୋଇଛି ସେ। ଶତ୍ରୁ ହେଲେ ମଧ୍ୟ ଦୟା ପରବଶ ଚିତ୍ତରେ ଇନ୍ଦ୍ର ଟିକେ ଦେଖା କରିବାକୁ ଗଲେ, ଗହ୍ୱର ଭିତରକୁ ଯାଇ ପଶିଲେ, ପଶିକିରି କହିଲେ, ବଳି ମୁଁ ଇନ୍ଦ୍ର ଆସିଲି। ବଳି ଚାହିଁଦେଲେ, ବନ୍ଧନ ଅବସ୍ଥାରେ ପଡ଼ିଛନ୍ତି, ହଲଚଲ ହେବାର ଉପାୟ ନାହିଁ। ଇନ୍ଦ୍ର ଭଗବାନ ସର୍ବକୁଶଳ, ଆସନ୍ତୁ ଆସନ୍ତୁ, ଅତିଥି ଆପଣ ମୋର, ମୋ ପାଖକୁ ଆସିଛନ୍ତି, ଏଲେ ମୁଁ ଆପଣଙ୍କର କିଛି ସପର୍ଯ୍ୟା କରିପାରିବି ନାହିଁ, ପରିଚର୍ଯ୍ୟା କିଛି କରିପାରିବି ନାହିଁ, ଏମିତି ଅବସ୍ଥାରେ ଅଛି, ତେବେ ମୁଖରେ ଅଭିବାଦନ କରିବାକୁ ତ ମୁଁ ସମର୍ଥ, ସର୍ବକୁଶଳ ତ, ମଧୁର ତେଣୁ କଥାବାର୍ତ୍ତା ପଚାର, ହଉ ଭଲ ତ, ପଚରା ପଚରା କଲେ, ବଳି କି ଦୁଃଖ ପାଇଲ, କି ଅବସ୍ଥା ହେଲା, ଶେଷକୁ ଆଉ ମତେ ବଡ଼ କଷ୍ଟ ଲାଗିଲା, ଟିକେ ଦେଖିବା ଶୁଣୁ କ'ଣ କରିବା, ମଣିଷ ଜୀବନ ତ ଏହା, କେତେବେଳେ ଉନ୍ନତି କେତେବେଳେ ଅବନତି, କି ଦୁଃଖ ପାଇଲ ବଳି, ଏ ଅବସ୍ଥା ହେଲା ଶେଷକୁ ତମର, ଏମିତି କିଛି ସାନ୍ତ୍ୱନା ଦେବା। ବଳି ହୋ ହୋ କିରି ହସିଲେ, ଅନେକ କଥା କହିଛନ୍ତି ବଳି, ସେଠି ଅନେକ କଥା କହିଛନ୍ତି, ତାର ସାରଟା ଗୋଟିଏ ପଦ, ଗୋଟିଏ ପଦ ରେ, ଆପଣମାନେ ସାରଟା ଶୁଣନ୍ତୁ, ଆମର ବର୍ଣ୍ଣା କରି ମିଳନି। ବଳି କହିଲେ, ବହୁତ ବୁଝେଇଲେ, ବହୁତ କଥା କହିଲେ, କହିଲେ ଇନ୍ଦ୍ର ତୁମେ ମାୟାରେ ବନ୍ଧା ହେଲ, ମୁଁ ଭଗବାନଙ୍କ ପାଖରେ ବନ୍ଧା ହେଇଛି, ମତେ ମାୟା ବାନ୍ଧିନି, ଏତିକି ବୁଝ ଯା, ମୁଁ ମାୟାର ଦିନେ ବନ୍ଧା ହେଇନି, ଭଗବାନଙ୍କ ହାତରେ ବନ୍ଧା ହେଇଛି, ୟାଠୁ ବୋଲିକିରି ବଡ଼ ଆନନ୍ଦ ଆଉ କିଛି ନୁହଁ, ଭଗବାନଙ୍କ ପାଦରେ ଭଗବାନ ମତେ ବାନ୍ଧିକିରି ରଖିଛନ୍ତି,
ମୁଁ ଯିବି ବୋଇଲେ ମଧ୍ୟ ଆଉ ଉପାୟ ନାହିଁ ଯିବାକୁ, କିନ୍ତୁ ତୁମେ ମାୟାର ରଜରେ ବନ୍ଧାହେଇକିରି ମାୟା ଜଗତ ଭିତରେ ପଡ଼ିଛ, ତୁମ ମୋ ବନ୍ଧନ ଭିତରେ ଏଇଟା ହେଲା ପ୍ରଭେଦ। ଏ ସୌଭାଗ୍ୟ ତମେ ପାଇବନି ହଉ ଇନ୍ଦ୍ର, ମୁଁ ଯୋଉ ସୌଭାଗ୍ୟ ପାଇଲି ଭାଗବତର ତାତ୍ପର୍ଯ୍ୟ ଏଗୁଡ଼ାକ। ଭଗବାନ ମୋ ଠାରୁ ସମସ୍ତ ମାୟାବନ୍ଧନ ଛିନ୍ନ କରି ନିଜ ଚରଣ ଅରବିନ୍ଦରେ ବାନ୍ଧି ଦେଇଛନ୍ତି। ଜୀବ ଅଜ୍ଞ ଆମେ ବିଜ୍ଞ, ବିଷୟ କେନେ ଯିବ, ନିଜ ପାଦ ରଜ ଦିଆ ବିଷୟ ଘୁଞ୍ଚାଇବ। ଚୈତନ୍ୟ ଚରିତାମୃତରେ ଯୋଉ ପଦଟି ଦେଲେ ଏଇଟା ବଳିଙ୍ଗ କ୍ଷେତ୍ରରେ ତାତ୍ପର୍ଯ୍ୟ। ଆମେ ତ ଏଗୁଡ଼ାକ ବୁଝୁନେ, ଆମେ ତ ଏହାର ମୂଲ୍ୟ ବୁଝୁନେ, ଆମକୁ ଏଗୁଡ଼ାକ ବଡ ବଡ ଲାଗୁଛି। ମାୟାମୁଗ୍ଧ ଅବସ୍ଥାରେ ଥିବାରୁ ଏଗୁଡ଼ା ବଡ ଲାଗୁଛି। ଏଇ ପଥରେ ଯେ ଆମେ ଧାବିତ, ଏଇ ପଥରେ ଯେ ଆମେ ଧାବିତ, ଏଇ ପଥରୁ ଆମର ମୁହଁ ଫେରେଇବା ପାଇଁ ଆଉ ଦ୍ୱିତୀୟ ଉପାୟ ନାହିଁ ଆଜ୍ଞା। ଯୋଗ ଯଜ୍ଞ ଜ୍ଞାନ ଦାନ ଧ୍ୟାନ କୁଧରେ ହେଲେ ହବନି, ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ସୋଇ। ସାର କଥା ଗୋଟିଏ ପଥରେ ଗୋସାଇକି ରାମଚରିତ ମାନସରେ କହିଛନ୍ତି, ଆଉ ନାହିଁ ଦ୍ୱିତୀୟ ଉପାୟ ବିନୁ ସତସଙ୍ଗ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ, ନାହିଁ ତ ଗୋଟିଏ ମାତ୍ର ଉପାୟ। ଅତଏବ ଅୟଂ ହି ପରମ ଲାଭ ନୃଣାଂ ସାଧୁ ସମାଗମ। ସାଧୁ ସଙ୍ଗରେ ଏ ଯୋଉ ବହିର୍ମୁଖ ଦୌଡ଼ା ଆମର ଚାଲିଛି, ଏ ଧାବନ ବନ୍ଧ ହେଇଛି, ମୁହଁଟା ବୁଲିଯାଏ ଭଗବାନଙ୍କ ଆଡ଼କୁ, ମୁହଁଟା ବୁଲି ପଡ଼େ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ତାରି ପଛରେ ଦେଇଛନ୍ତି ସେ ତାତ୍ପର୍ଯ୍ୟ ନୁହେଁ କି? ପଳେଇ ଯାଉଥିବା ଲୋକ, ଦୂରକୁ ପଳେଇ ଯାଉଥିବା ଲୋକକୁ ନିକଟବର୍ତ୍ତୀ କଲେ, ସାଧାରଣ କାଠ ଘଣ୍ଟାକୁ ଚନ୍ଦନରେ ପରିଣତ କରିଦେଲେ, କିଏ ସେ ସାଧୁ? ସାଧୁ ଏ ଭଳିଆ ପରିବର୍ତ୍ତନ କରିଦିଅନ୍ତି? ବିଚାରି ପିଙ୍ଗଳା ସୁନ୍ଦର କିରି ବେଶୁଟି ସଜେଇଲା, ପରମ ଯୁବତୀ ଅପାର ରୂପ ରାଶି, ନାଇଁ କି? ଦିନ ମେଳୁ ଜଣେ ଧନୀ ପୁରୁଷ କୁମାର ଯୁବକ ଜଣେ ତାଙ୍କ ସହିତ କଥା ହେଇଛି, ସେ କହିଛନ୍ତି ହଁ ସୁବିଧା ସୁଯୋଗ ଦେଖି ମୁଁ ସନ୍ଧ୍ୟାରେ ଆଜି ରାତ୍ରିଟି ତୋରପୁରରେ ବାସ କରିବି ଲୋ ପିଙ୍ଗଳା, ଏତିକି କହିଦେଇ ଯାଇଛନ୍ତି। ପିଙ୍ଗଳା ତାଙ୍କର ପରିଚର୍ଯ୍ୟା ପାଇଁ ବୋଲି ନିଜକୁ ସୁନ୍ଦର ଭାବରେ ସଜେଇଛି, ଦିବ୍ୟାଳଙ୍କାର ବସ୍ତ୍ରରେ ଘରଦ୍ୱାର ସଜେଇଛି, ତାଙ୍କ ପାଇଁ ଖାଦ୍ୟ ପାନୀୟ ଇତ୍ୟାଦି ସବୁ ଯୋଗେଇକିରି ରଖିଛି। ଆଶା ତାର ତ ସେଟା କାର୍ଯ୍ୟ ବ୍ୟବସାୟ, ପ୍ରଚୁର ଅର୍ଥ ପାଇବି, ବିରାଟ ଧନୀଙ୍କ ପୁରୁଷ, ବଡ଼ ଭଲ ଲୋକ, ମୋତେ ପ୍ରଚୁର ପଇସା ଆଜି ଦେବେ, ବହୁ ଅଳଙ୍କାର ପ୍ରଦାନ କରିବେ, ଅନେକ ଦ୍ରବ୍ୟ ମୋ ପାଇଁ ଆଣିଥିବେ ବୋଲି ତା ଗୋଡ଼ ତଳେ ଲାଗୁନି ସେଦିନ। ସନ୍ଧ୍ୟାବେଳୁ ଯେମିତି ସୂର୍ଯ୍ୟାସ୍ତ ହେଲେ ଛଟପଟ ହଉଛି, କେତେବେଳେ ଆସିବେ କେତେବେଳେ ଆସିବେ, ଆସିଲେ କି ନାହିଁ ଆସିଲେ କି ନାହିଁ, ଖିଆ ନାହିଁ ପିଆ ନାହିଁ କିଛି ନାହିଁ, ବେଶମାର୍ଜନ ଆଉ ଧନୀଙ୍କ ପୁରୁଷଙ୍କ ଅପେକ୍ଷା। ରାତି ଅଧ ପ୍ରହର ହେଲାଣି, ଦାଣ୍ଡଦୁଆରେ ଦେଖିଲା ଚଉଡ଼ା ବାରଣ୍ଡା ତ ନିରୋଳା ନିର୍ଜନ ଜାଗା, ବେଶିଆ ଦ୍ୱାରକୁ କିଏ କାହିଁ ଯିବ, ଯିଏ ଯିବ ସେ ତ ଲୁଚିକରି ଯିବ, କୋଳା ହଳ ପାଟି ତୁଣ୍ଡ ସେଠି କିଛି ନାହିଁ, ପିଲାମାନଙ୍କର ଖେଳ ଦୌଡ଼ ପ୍ରାୟ କେହି ନାହାନ୍ତି, ସେଠିକି କେହି ଯାଆନ୍ତିନି, କାହିଁକି ନା ସେଠିକି ଗଲେ ଏକ ଲଜ୍ଜାଗର ସ୍ଥାନ, ତେଣୁ ସେ ଦାଣ୍ଡ ବାଟେ କେହି ଯାଆସ କରିବେନି ବେଶୀ, ଯିଏ ଯିବେ ଗୋପନରେ ଲୁଚିକରି ଯିବେ ବେଶିଆଗାମୀ ପୁରୁଷମାନେ, ତେଣୁ ସିଆଡ଼େ ଗହଳି ଚଳେ କିଛି ନାହିଁ। ହା ନିରୋଳା ନିସ୍ତବ୍ଧ ଲାଗିଲା, ତ ବାଜି ମହାପୁରୁ ସେଠି ବସି ପଡ଼ିଛନ୍ତି, ଏଇଟା ସୁବିଧା ଜାଗା, ଏଠି ପାଟିତୁଣ୍ଡ ହୋ ହା କିଛି ନାହିଁ, ଅନ୍ଧାରିଆ ମଧ୍ୟ ହେଇଛି, ସେଠି ବସି ପଡ଼ିଛନ୍ତି। ପିଙ୍ଗଳା ତଳେ ଧନୀଙ୍କ ପୁରୁଷକୁ ଖୋଜିବା ପାଇଁକି ଦାଣ୍ଡକୁ ଆସିକରି ଚାହେଁ, ଆସିଲେ କି ଆସିଲେ କି, ନାଇଁ କି? ଆମେ ପ୍ରିୟ ବନ୍ଧୁଙ୍କୁ ଅପେକ୍ଷା କରିଥିଲେ, କିନ୍ତୁ ରାସ୍ତା ଆଡ଼କୁ ଚାହିଁ ରହିଥାଉ ବ୍ୟାକୁଳ ପ୍ରାଣରେ, ଆସିବାକୁ ଦେଖିଲେ କିଏ ଜଣେ ବସିଛି, କିଏ ସେ ଜଟା ଫଟା ଅଛି ମୁଁ କହିକିରି ବସିଛି, ଯାଇକିରି କିଏ ସାଧୁଟିଏ ବସିତ ବସିତ, ପ୍ରତିଥର ଯାଉଛି ଚାହିଁ ଦେଉଛି, ପ୍ରତିଥର ଯାଉଛି ଚାହିଁ ଦେଉଛି। ରାତି ଅଧ ଯେତେବେଳେ ଗଡ଼ିଗଲା, ୟାର ବ୍ୟାକୁଳତାର ଶେଷ ସୀମା, ୟାର ପଦପାତ ଓ ଚାହାଣୀର ଛନ୍ଛନରୁ, ତ ସାଧୁ କିଛି ଲକ୍ଷ୍ୟ କଲେ, ବୋଲେ କଣ ଏମିତି ବିକଳ ହଉଛି, କଣ ବିପଦରେ ପଡ଼ିଛି କି, ଆଉ ଝିଅ ପିଲାଟି ଏକୁଟିଆ ଆଉ କିଏ ଦୁଶୁନି, କଣ ଅସୁବିଧା ପଡ଼ିଛି କି? ଏଥିରେ କାଳଜ୍ଞ ପୁରୁଷ ଅବଧୂତ ମହାଶୟ ଆସିପାରିଛନ୍ତି, ସେଠି ତାଙ୍କର ସ୍ଥାନ ସ୍ଥାନ ସମୟ ସମୟ ଏସବୁ କିଛି ନାହିଁ,
ଚାକିରି କଥା ହେଲା ଦି କିଲୋ ପିଙ୍ଗଳା କି କଲ ବଲ ଛୋଟ ପଟ ହଉଛୁ ଲୋ କଣ ତୋର ନାଇଁ ଘରେ ଖାଇବୁ ନାଇଁ ଧନ ସମ୍ପତ୍ତି ତ ଭର୍ତ୍ତି କରି ରଖିଛୁ ହେ ଗୋବିନ୍ଦ ଇଏ ସଂସାର ଅବସ୍ଥା ଏମିତି କଲ ବଲ ହଉଛନ୍ତି ଯୁବ ଗୁଡାକ କିସ୍ତ ଅଭାବ ନାହିଁ ୟା ଘରେ ତଥାପି ଅଧିକ ଆଶା ଅଧିକ ପ୍ରଲୋଭନ ଆଉ ବେଶୀ ଟଙ୍କା ପଇସା ସୁନା ରୂପା ପାଇଯିବି ବୋଲି ଏଥର ତ ତୃପ୍ତି ନାହିଁ କେବେ ହେଲେ ଟଙ୍କା ପଇସା ଧନ ସମ୍ପତ୍ତିରେ ତୃପ୍ତି ଅଛି କି ଆମେ ବର୍ତ୍ତମାନ ଚିନ୍ତା କରୁଛେ କୋଟିଏ ଟଙ୍କାର ସମ୍ପତ୍ତି ଯଦି ମୋର ହେଇଯାଆନ୍ତା ନିଶ୍ଚିନ୍ତ ହେଇକିରି ବସନ୍ତି ନିଶ୍ଚିନ୍ତ ହେଇକିରି ବସନ୍ତି ଆଉ ଏତେ କିଛି ଝାମଲା ନଥାନ୍ତା ବର୍ତ୍ତମାନ ଦଶ ପାଞ୍ଚ ଲକ୍ଷ ଭିତରେ ଚଳୁଛି ବୋଲି ଟିକେ ଅଭାବ ଅସୁବିଧା ପଡୁଛି କୋଟିଏ ଟଙ୍କା ବାଲାନ୍ସ ରହିଗଲେ ଆଉ କିଛି ଅସୁବିଧା ହେଲେ ମୁଁ ନିଶ୍ଚିନ୍ତ ରଖୁନି କୋଟିଏ ଟଙ୍କା ହେଇଗଲା ପାଞ୍ଚ ବର୍ଷ ଠିକ ଯେତିକି ଜଞ୍ଜାଳ ଥିଲା ଯେତିକି ଦୁଶ୍ଚିନ୍ତା ଥିଲା ଯେତିକି ପ୍ରଲୋଭନ ଥିଲା ଯେତିକି ଆଶା ଥିଲା ସିଏ ଆଉ ଦଶ ଗୁଣ ବଢିଗଲା ସେତେବେଳେ ହେଲେ ଦୁଇ ଘଣ୍ଟା ରାତିରେ ଶୋଉଥିଲା ନିଦ ହଉଥିଲା ଏବେ ପୁରା ବିପି ବଟିକା ଖାଇଲେ ମଧ୍ୟ ଆଉ ନିଦ ହଉନି ଖାଲି ମୁଣ୍ଡରେ ମୁଣ୍ଡରେ ହିସାବ ଚାଲିଛି ହଉନି ତୃପ୍ତି ଅଛି ଯେତେ ବଢିଲେ ଏଗୁଡାକର ତୃପ୍ତି ଅଛି ବରଂ ଆମକୁ ଶାସ୍ତ୍ର କହିଲେ ଅନ୍ଧ ତୃପ୍ତି କୁଠୁ ଆସିବ ରେ ମୂର୍ଖ ଅଗ୍ନିରେ ଘିଅ ପକେଇଲେ ଘୃତାହୁତି ଦେଲେ ସେ ଥମିବ ନା ବଢିବ ତୋର ଲାଳସା ଲୋଭ ଆଶା ରୂପକ ଅଗ୍ନିରେ ହଜାର ଟଙ୍କା ପଡିଲା ଦଶ ହଜାର ଟଙ୍କା ପଡିଲା ଲକ୍ଷେ ଟଙ୍କା ପଡିଲା କୋଟିଏ ଟଙ୍କା ପଡିଲାଣି ଏବେ ହେତୁ ହୁତୁ ହୁତୁ ହେଇ ଜଳିବାକୁ ଆରମ୍ଭ କଲାଣି କମିବ କଣ ବଢିବ ଏଟା ବଢିବ କିଏ ସେ ଚିନ୍ତା କରୁଛନ୍ତି ଅବଧୂତ ଚିନ୍ତା କରୁଛନ୍ତି ଏସବୁ ଚିନ୍ତା ହା କି କଲବଲ ହେଲା ହେ କି କଲବଲ ହେଲା ଏ ପ୍ରଭୁ ଆପଣ ସଂସାର କରୁଛନ୍ତି ଗୁଡାକ ଏମିତି ଅବସ୍ଥା ଭୋଗ କରୁଛନ୍ତି ଜୀବ ଗୁଡାକ ଓହୋ ଧନ୍ୟ ତମର ଇଚ୍ଛା ଇଚ୍ଛାମୟ ପ୍ରଭୁ ତମ ଇଚ୍ଛା ବ୍ରହ୍ମାଣ୍ଡ ନାଥ ବୁଝିଲେ ଆମ ଲୋକଟା ଭଲ ପାଉନି ବୈକୁଣ୍ଠ ପ୍ରିୟ ଭଗବାନଙ୍କର ପ୍ରିୟ କି ସାଧୁଟି ଯିଏ ବସିଛି ପିଙ୍ଗଳା ଯାଉଛି ଚାହିଁଲି ବସିବ ବାଜି ବୁଢ଼ା ଟିକେ ବସିଛି ପାଞ୍ଚ ଉଠି ପଳେଇବ ଅନ୍ଧାର ଚାରିଟା ତୁ ଗାଧ ପାଧ କରିବ ତ ତାହେଲେ ସେ ଉଠିକି ପଳେଇବ କେହି ଯାଏ ସେ ନାହିଁ ଏ ଲୋକଟା ଥିଲେ କି ନଥିଲେ କେହି ଯାଏ ସେ ନାହିଁ ଏଗୁଡ଼ାକ ଏଇ ପ୍ରକାର ଲୋକ ଯେ ବାବାଜୀଟେ ବସିଛି ଡକାୟତ ମାନେ ଯଦି ବାବାଜୀଟା ଛାଡ଼ ଚାଲ କିନ୍ତୁ ବାବାଜୀ ଦେଖିକି ଆଉ ଜଣଙ୍କୁ କଲେ ଜଣେ ଭୟ କରିବେ ଯଦି ସାଧୁଟିଏ ଆଚରଣ ତ ସାଧୁଟିଏ ସାଧୁ ବାବାଜୀ ବସିଛି ଚାଲ କେହି ଯାଏ ସେ ନାହିଁ ତେଣୁ ତାର ମଧ୍ୟ ବୃକ୍ଷେପ ନାହିଁ ପିଙ୍ଗଳାର କିନ୍ତୁ ସାଧୁ ସେପଟେ ଚିନ୍ତା କଲେଣି ଏହାର ଅବସ୍ଥା ଦେଖିକିରି କେଡ଼େ କଷ୍ଟ ପାଉଛି କେଡ଼େ ବ୍ୟଥିତ ହେଉଛି ଶୋଉନି ଖାଉନି କିଛି ନାହିଁ ରାତି ଯାକ ଖାଲି ଧନ ଲୋ ଭାଷାରେ ସେ ଲୋକ ମଧ୍ୟ ଆସିବାକୁ ନାହିଁ ତାର କଣ ଅସୁବିଧା ପଡ଼ିଗଲା ରାତ୍ରି ପହରରେ ଅଛି ଭଗବତ ଇଚ୍ଛାରେ ପିଙ୍ଗଳା ମନରେ ଆସିଲା ଚିନ୍ତା ମୋର କଣ ନାହିଁ ମୁଁ କାହିଁକି ଆଜି ରାତି ଟିକେ କଲ ଭଲ ହେଲି ନାନାବିଧ ଦ୍ରବ୍ୟ ରୋଷେଇ ହେଇକିରି ଥୁଆ ହେଇଛି ଖାଇପାରିଲେନି ଦୁଗ୍ଧ ଫେନ ରୂପ ବିପୁଳ ଶଯ୍ୟା ପଲଙ୍ଗ ପଡ଼ିଛି ଟିକେ ଶୋଇପାରିଲେନି ଟିକେ ସ୍ଥିର ହେଇକିରି ଠିଆ ହେଇପାରିଲେନି ଆଉ କିଛି ପାଇଥାନ୍ତି କି ମୋର ଅଭାବ ଅଛି କି ଲେ ଏ ପାଞ୍ଚ ପୁରୁଷ ବନ୍ଧ ମୋର ଅଭାବ ଅଛି କି କଣ ନାହିଁ ମୋ ଘରେ ଆଉ ଥୋଡ଼େ ପାଇବି ବୋଲି ଏ ଯୋଉ କଷ୍ଟ ଏ କଷ୍ଟଟା ମୋର ଆଉ ଘୁଞ୍ଚିବ କି କୁଥରେ ଯେତିକି କଲବଲ ହେଲେ ଯେ କଷ୍ଟ ହେଲି ପାଇଲି ଧୀରେ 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 ତା ମନ ଭିତରେ ଆସିଲା ବିବିଧ ଚିନ୍ତନ ସେ ଧନ ସମ୍ପତ୍ତି ଏତିକି ଭର୍ତ୍ତି ହେଇକିରି ମଧ୍ୟ ଆଉ ଟିକେ ମିଳିବ ବୋଲି ମତେ ଏତିକି ଦୁଃଖ ଗଲା କି ଏଗୁଡା ସୁଖ କଣ ଦଉଛି ଆଉ ସୁଖ କଣ ଦଉଛି ଯିଏ ଆସିବାକୁ ଥିଲା ସେ ତ ବି ସୁଖ ଦେଲାନି ଯିଏ ଗଦା ହେଇଛି ଘର ଭିତରେ ସେ ବି ତ ସୁଖ ଦେଲାନି ଦୁଃଖ ତ ମୁଁ ଭୋଗ କଲି ରାତିଟା ଆଗ ଯେ ପ୍ରଚୁର ପରିମାଣର ଜମା ହେଇଛି ଘର ଭିତରେ ନା ସେ ସୁଖ ଦେଲା ନା ଯିଏ ଆସିବାକୁ ଥିଲା ଧନିକ ପୁରୁଷଠୁ ଆସିଲାନି ହଉ ନ ଆସୁ ସୁଖ ଦେଲା ଦୁଃଖ ହିଁ ସାର ହେଲା ମୁଁ ତ ଦୁଃଖ ଭୋଗିଲି ଦେହରେ ଅର୍ଥସ୍ୟ ଆଗମୀ ଦୁଃଖମ ଦୁଃଖଞ୍ଚ ପରିରକ୍ଷଣେ ନା ସେ ଦୁଃଖମ ବ୍ୟୟ ଦୁଃଖମ ଧିକ ଅର୍ଥମ ସର୍ବଦୁଃଖଦମ ଧିକ ଅର୍ଥ ଏ ଜ୍ଞାନ ସେ ଜାତ ହେଲା ସତ ସତ ଏଥିରୁ ଧୀରେ ଧୀରେ ଆସିଲା ବୈରାଗ୍ୟ ବୈରାଗ୍ୟ ପଛେ ପଛେ ଜ୍ଞାନ ତା ଭିତରେ ଥିବ
ଆମର ତ ଯେତେବେଳେ ଆଣୁଛେ ତା ଦେହରେ ଟାକୁଆଟା ଅଛି, ନ ଦୁଷିଲେ ମଧ୍ୟ ଟାକୁଆ ଭିତରେ କୋଇଲିଟେ ମଧ୍ୟ ଅଛି, ବୈରାଗ୍ୟ ଯଦି ଆସିଲା ତା ଭିତରେ ଜ୍ଞାନ, ଜ୍ଞାନ ଭିତରେ ଭଗବତ ଅନୁଭୂତି ରହିବ। ଆଉ ଆମେ ଘରକୁ ଆଣିଲେ ତାକୁ ଆଣିଲେ ବୋଲି କହୁଛନ୍ତି ନା କୋଇଲି ଆଣିଲେ ବୋଲି କହୁଛେ, କିନ୍ତୁ ବୋହିକିରି ଆଣିଛେ ତ ତାକୁ ଆଉ କୋଇଲି ସବୁ ବୋହିକିରି ଆଣିଛେ। ସେମିତି ବୈରାଗ୍ୟ ଯଦି ଆସେ, ବୈରାଗ୍ୟ ଭିତରେ ଲୁଚିକିରି ଥାଏ ଜ୍ଞାନ, ଜ୍ଞାନ ଭିତରେ ଲୁଚିକିରି ଥାଏ ଈଶ୍ୱରାନୁଭୂତି, ନାଇଁ କି? ଏଗୁଡ଼ାକ ଧୀରେ ଧୀରେ କ୍ରିୟା କଲା, ତା ଭିତରେ ଧୀରେ ଧୀରେ କ୍ରିୟା କଲା, ଯେତେବେଳେ ଈଶ୍ୱରାନୁଭୂତି ଅନୁଭବ ହେଲା, ଈଶ୍ୱରଙ୍କର ସ୍ୱଭାବ ତ ଆନନ୍ଦମୟ, ସେ ଭିତରେ ଗୋଟେ ଶାନ୍ତି ଆସିଲା। ଓହୋ, ଈଶ୍ୱର ସେ ତାର ଜଳି ଯାଉଥିବା ପ୍ରାଣରେ ଟିକେ ସାନ୍ତ୍ୱନା ଆସିଲା, ଅନୁଭବ କଲା ମୋ ପ୍ରିୟତମ ପ୍ରଭୁ ମୋ ଘରେ ଅଛନ୍ତି, ମୋ ହୃଦୟରେ ବାସ କରିଛନ୍ତି, ଅଥଚ ମୁଁ ଅନ୍ୟ ପୁରୁଷମାନଙ୍କ ପାଇଁ ବୋଲିକିରି ମୋ ଜୀବନଟାକୁ ବିଧ୍ୱସ୍ତ କରିଦେଲି। ଚିତ୍କାର ଆସିଲା ସେଇଦିନ ସକାଳୁ, ସେ ଧନ ସମ୍ପତ୍ତି ଘର ଦ୍ୱାର ପରିତ୍ୟାଗ କରି ପଳେଇଲା। ଶାସ୍ତ୍ର ନିରୂପଣ କଲେ କ'ଣ ନା, ସାଧୁ ସଙ୍ଗର ଫଳ ଦେଖ। ଇଏ କ'ଣ ଜାଣିଶୁଣିକିରି ସାଧୁ ସଙ୍ଗ କରିଥିଲା ନା, ସେ ସାଧୁ ଜାଣିଶୁଣିକି ଦୈବାତ ହେଇଗଲା, ଦୈବାତ ବେଶ୍ୟାର ମଧ୍ୟ ମହତ ପୁରୁଷଙ୍କ ସାମିପ୍ୟ ଏକାଶ ସ୍କନ୍ଦରେ ଅବଧୂତ ଚରିତ୍ରରେ ପିଙ୍ଗଳା ବିଶ୍ୱା ଉପାଖ୍ୟାନ କ'ଣ ସୂଚଉଛି, ଅୟଂ ହି ପରମ ଲାଭ ନୃଣାଂ ସାଧୁ ସମାଗମ। ଭବାନୀ ଏତକ ହେଲେ ତ ଆମର ହବ, ଚାଲିଯିବା, ସେ କିଛି ନିଅନ୍ତୁ କି ନ ନିଅନ୍ତୁ ମାର୍କଣ୍ଡେୟ ଋଷି। ଯେତେବେଳେ ଉମା କହିଲେ ଆପଣ ସିଦ୍ଧିଦାତା ପୁରୁଷ, ତପସ୍ୟାଙ୍କର ଅତି ଉଚ୍ଚକୋଟିର, କିଛି ସିଦ୍ଧି ପ୍ରଦାନ କରୁନାହାନ୍ତି, ଏଇ କ୍ଷେତ୍ରରେ ତ ଦେବେନି ଆଉ କାହାକୁ ଦେବେ, ଏଡ଼େ ବଡ଼ ତପସ୍ୟକୁ ଯଦି କିଛି ସିଦ୍ଧି ପ୍ରଦାନ ନ କରିବେ ଆଉ କାହାକୁ ସିଦ୍ଧି ଦେବେ, ଅଣିମା ଲଘିମା ପ୍ରଭୃତି କ'ଣ ଟିକେ ଦେଉନାହାନ୍ତି, ଆପଣ ତ ଦବା ଲୋକ, ଆପଣଙ୍କ ପାଖରେ ଅଛି ସେ ବିଜତ, ନହେଲେ ଲୋକେ ନିନ୍ଦା କରିବେନି କି, ଗୃହିଣୀ ନା ତାଙ୍କର ମର୍ଯ୍ୟାଦା ରଖିବୁ, ଲୋକେ କ'ଣ କହିବେ, ହୋଇଓ ଉପଯୁକ୍ତ ପାଇବା ଲୋକଟି ସେଠି ବସିଥିଲା, ସେ ବାଟେ ଗଲେ କିଛି ଦେଲେନି, ଇଏ ବଡ଼ କୃପଣ କୁଣ୍ଠିତ ହେଇଗଲେଣି, ୟାଙ୍କୁ ଆଉ ସେ ଦାୟିତ୍ୱ ଦିଅନି, ଯାହା ଯାହା କିଛି ଦିଅ। ଶିବ ଟିକେ ହସିଲେ କହିଲେ ନେବେ, ମୋ ପାଖରେ ତ ମୁକ୍ତି ନାହିଁ, ମୋ ମୁଣିରେ ରାମ ଅଧିକାର ଭିତରେ ନାହିଁ, ଅଣିମା ଲଘିମା ପ୍ରାକାମ ପ୍ରସିଦ୍ଧି ଏମିତି ଗୁଡ଼ିଏ ଅଛି, ଏଗୁଡ଼ା ଛାଡ଼, ସର୍ବଶ୍ରେଷ୍ଠ କୋଇଲିରୁ ହୀରା ମୋ ପାଖରେ ନାହିଁ, ଥିଲେ ମଧ୍ୟ ଦେଲେ ଇଏ ନେବେନି, ଆଉ ଏ ମଣିମୁକ୍ତା ପଥର ଉପରେ କାହିଁ ପଚାରିବେ, ଏଗୁଡ଼ା ତ ଇମିଟେସନ ସବୁ, ନାଇଁ କି, ଇଏ ନେବେନି, ତଥାପି ଯିବା ନା, କାହିଁକି ଯିବା ଆଉ, ନା ଆମ ଲାଭ ପାଇଁ ଯିବା, ତାଙ୍କର ଲାଭ ପାଇଁ ଯିବାନି, କାହିଁକି ନା ସାଧୁ ସମାଗମ ଠୁ ବଳି ପରମ ମଙ୍ଗଳମୟ ଜୀବ ନିମନ୍ତେ ଆଉ କିଛି ନାହିଁ, ଅୟଂ ହେଇ ପରମ ଲାଭ ନୃଣାଂ ସାଧୁ ସମାଗମ ବୋଲି ଗଲେ। ଶ୍ରୀ ସୁତ ବାଚ, ସୁତ କହୁଛନ୍ତି ସନକାଦ ମୁନିଗଣ, ଏତେ ଗୁତ୍ୱା ତମୁତେ ଆୟ ଭଗବାନ ସତାଙ୍ଗତି ଈଶାନ ସର୍ବବିଜ୍ଞାନ ଈଶ୍ୱର ସର୍ବଦେହୀନ କହୁଛନ୍ତି, ଇତ୍ୟୁକ୍ତ୍ୱା ଏଭଳିଆ ଉମାଙ୍କୁ କହିଦେଇ, ତମ ଉପେୟ ଉପେୟ ସମୀପବର୍ତ୍ତୀ ହେଲେ, ମାର୍କଣ୍ଡେୟଙ୍କ ନିକଟକୁ ଗଲେ, ଯେ ନିଜ ରାସ୍ତାରେ ନଭୁ ମାର୍ଗରେ ପଳେଇ ଯାଉଥିଲେ, ଶୃଙ୍ଗ ଆଡ଼କୁ ଖସିଲେ, ନାଇଁ କି, ସଗଣ ଷଣ୍ଢ ସହ ଯେମିତିକା ତଳକୁ ଖସିଲେ ଗଣ ମଧ୍ୟ ଆସିଲେ, ସେଥିରେ ପ୍ରଭୁ ଯୁଆଡ଼େ ଯିବେ, ଓ ଆମ ଈଶ୍ୱର ସେଥିରେ ତାଙ୍କ ଗଣ ତ ଯିବେ, ପୁଷ୍ପ ଉଦାହରଣ କୂଳକୁ ଆସିଲେ, ଆଶ୍ରମ ଭିତରକୁ ପ୍ରବେଶ କଲେ, ମାର୍କଣ୍ଡେୟ ବସିଛନ୍ତି ସମାଧିସ୍ଥ ଅବସ୍ଥାରେ, ତାଙ୍କ ନିକଟରେ ଯାଇ ଉମା ମହେଶ୍ୱର ସଗଣ ପହଞ୍ଚିଲେ ନିକଟରେ, କିଏ ସେ ପହଞ୍ଚିଲେ ନା ସହ ସତାଙ୍ଗତି ହି, ସତାଙ୍ଗତି ହି ସତାଙ୍ଗ ସାଧୁ, ସାଧୁମାନଙ୍କର ଯିଏ ଏକମାତ୍ର ଗତି ରକ୍ଷାକର୍ତ୍ତା ଆଶ୍ରୟସ୍ଥଳ, ନାଇଁ କି, କାହାକୁ କହିବି, ମୋହର ଗତି ତ ପତିତ ପାବନ ମାନା, ହେ ମହାପ୍ରଭୁ ମୋହର ଗତି ତ ପତିତ ପାବନ ମାନା, ଗତି ଆଶ୍ରୟ ରକ୍ଷାକର୍ତ୍ତା ଭଗବାନ ଶଙ୍କର ସାଧୁମାନଙ୍କର ରକ୍ଷାକର୍ତ୍ତା, ଭଗବାନ ସେ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ଭଗବାନ ଦେଇଛନ୍ତି ସେ ଦାୟିତ୍ୱ, ଯେଉଁମାନେ ସତ୍ପରାୟଣ ସଦାଚାର ସମ୍ପନ୍ନ, ଶିବଙ୍କ ପାଖକୁ ଯିବା ଦରକାର ନାହିଁ, ପ୍ରଭୁ ମୋତେ ରକ୍ଷା କର ବୋଲି ବିପଦ ପଡ଼ିଲେ ସେ ତାଙ୍କ ଆଡୁ ଆସି ରକ୍ଷା, ତାଙ୍କ ମାଲିକ ଯୋଉ ଗୁପ୍ତଚର ବ୍ୟବସ୍ଥା ରଖିଛନ୍ତି, ଲାଞ୍ଚ ନବା ପୂର୍ବରୁ ଧରା ପଡ଼ିଯିବ, ଆମର ଯୋଉ ଟ୍ରାପିଂ ବ୍ୟବସ୍ଥା ଭିଜିଲାନ୍ସର, ହାତରେ ଧରିଲେ ଯାଇ ପ୍ରମାଣ ହବ, ହାତରେ ନ ଧରିଲା ପର୍ଯ୍ୟନ୍ତ ଆମେ ପ୍ରମାଣ କରିପାରିବେନି,
ନାଇଁ କି ନୋଟ ବିଡ଼େ କିଏ ଦଉଛି ହାତରେ ଧରିଲା ସେତିକବେଳେ ମାରି ବସିବେ, ଆସିକି ସେତିକବେଳେ ମାରି ବସିବେ, ଲୁଚିକିରି ଥିବେ ସେଠି ଅନ୍ୟ ବେଶ ପୋଷାକରେ ମାରି ବସିବେ, ସେ ହାତଟାକୁ ନେଇ ପାଣିରେ ବୁଡ଼େଇ ଦେବେ, ସେ ପାଣିଟା ଲାଲ ହେଇଯିବ, ସେଟା ହେଲା ତାଙ୍କର ପ୍ରମାଣ। କିନ୍ତୁ ୟାଙ୍କର ଯୋଉ ବ୍ୟବସ୍ଥା, ଇଏ ଖାଲି କଥା ହେଇଗଲେ କିଛି ଦଉନୁ କେମିତି କାମ ହବ, ଯଦି ଶିବ କହନ୍ତେ ହଉ ଆଜ୍ଞା ଦେବି ପରଦିନ ଆଣିଦେବି ଆଉ ଆପଣ କାଗଜପତ୍ର ରେଡି କରିଥାନ୍ତୁ ବୋଲି ସେଟା ଖବର ପଳେଇଲା ଗୁପ୍ତଚର ଖବର ଭଗବାନଙ୍କ ପାଖକୁ, ଆଜ୍ଞା ଶଙ୍କରାଜ ଏତିକି ପଇସା ବାଦ ଦେଲେ ସିଣ୍ଡିକେଟ ବ୍ୟାଙ୍କରେ ରଖିଛନ୍ତି ନେଇକିରି ତାଙ୍କର ଗୁପ୍ତଚର। ଏମାନେ ସେ କାମ କରିବେନି, ଭୟରେ କରିବେନି, ଡ୍ୟୁଟି କ'ଣ ସାଧୁମାନଙ୍କର ରକ୍ଷା ଶତାଙ୍ଗତି ହି ସବ ସମୟରେ, ଅତଏବ ଆମେ ଯଦି ଅସାଧୁ ଆଚରଣ କରିନେ ସାଧୁ ମାର୍ଗରେ ଜୀବନ ବିତଉଛେ, ଆମର କାର୍ଯ୍ୟକଳାପ ଭିତରେ ଯଦି ସାଧୁତା ଅଛି, ସତ୍ଚିନ୍ତା ସତ୍କର୍ମ ପ୍ରଶସ୍ତ ଉଦାର ନିର୍ମଳ ଆମର କାର୍ଯ୍ୟକଳାପ ଓ ଚିନ୍ତାଧାରା, ଆମର ଡାକିବା ଦରକାର ନାହିଁ, ସେ ତାଙ୍କ ତରଫରୁ ଆସି ରକ୍ଷା କରିବେ, ତାଙ୍କ ନିଜ ତରଫରୁ ଆସି ରକ୍ଷା କରିବେ। ଏଭଳିଆ ବ୍ୟବସ୍ଥା ରହିଛି। ସହ ଶତାଙ୍ଗତିମ ଈଶ୍ୱର ସର୍ବବିଦ୍ୟାନାଂ, ସୁତ କହୁଛନ୍ତି ଯେତେ ପ୍ରକାର ବିଦ୍ୟା ଅଛି ସବୁ ବିଦ୍ୟାର ଈଶ୍ୱର ନିୟନ୍ତ୍ରକ, ଏଇ ଦାୟିତ୍ୱରେ ଆମ ଦେବ ଭଗବାନ ତାଙ୍କୁ ଦେଇଛନ୍ତି, ବିଦ୍ୟାମାନଙ୍କୁ ସୁରକ୍ଷା କରିବ, ବିଦ୍ୟା ପ୍ରଦାନ କରିବ, ବିଦ୍ୟାର ଫଳ ପ୍ରଦାନ କରିବ, ବିଭିନ୍ନ ପ୍ରକାର ବିଦ୍ୟା, ଅନନ୍ତ ବିଦ୍ୟା ଆମର କି ବିଦ୍ୟାର ଇଏ ଅଛି, ଦଶଟା ବିଦ୍ୟା ଆମର ଶାସ୍ତ୍ରତଃ ମୁଖ୍ୟ ରୂପେ କୁହାହେଉଛି, ସାଣ୍ଡଲ୍ୟ ବିଦ୍ୟା, ଉଦ୍ଗୀତ ବିଦ୍ୟା, ଦୀର୍ଘାୟୁଷ ବିଦ୍ୟା, ଥରେ ଆମର ଆଲୋଚନା ହେଇଥିଲା ଦଶଟା ବିଦ୍ୟା ସମ୍ବନ୍ଧରେ, ବହୁତ ଦିନ ତଳେ ଦୁଇ ବର୍ଷ ହେଇଗଲାଣି, ଅଳ୍ପ ଆଲୋଚନା ହେଇଥିଲା, ନାନା ପ୍ରକାରର ବିଦ୍ୟା ଅଛି, ପଞ୍ଚାଗ୍ନି ବିଦ୍ୟା, ଏମିତି ପାଞ୍ଚଟା ବିଦ୍ୟା ଅଛି, ଇଏ ଦଶଟା, ଏଇଟା ହେଉଛି ଆମର ଶାସ୍ତ୍ରୀୟ ବିଦ୍ୟା। ଆମ ଉତ୍କଳରେ ତତ୍କାଳୀନ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ ଯେଉଁ ବିଦ୍ୱାନଗଣ ଥିଲେ ଏମାନେ ଅଷ୍ଟାଦଶ ବିଦ୍ୟାର ଅଭ୍ୟାସ ରଖିଥିଲେ, ଏଠି ଥିଲା ଅଠରଟା ବିଦ୍ୟା ଉତ୍କଳରେ ମିଳେ, ଯେଉଁ ଦଶ ବିଦ୍ୟା କଥା କହିଲି ଏଇଟା ସର୍ବଭାରତୀୟ, ସମଗ୍ର ଭାରତରେ ଆଉ କ'ଣ କ'ଣ ମିଶିକିରି ଅଠରଟା ବିଦ୍ୟା, ଅଷ୍ଟାଦଶ ବିଦ୍ୟା ଏଠି ଅଛି, ଅଠରଟା ବିଦ୍ୟା, ଅଷ୍ଟାଦଶ ବିଦ୍ୟା। ୟା ଛଡ଼ା ନାଚିକେତା ଅଗ୍ନି ବିଦ୍ୟା, ଅଗ୍ନି ବିଦ୍ୟା ଜାଗତିକ ଫଳ ଦେଇ ଦେଇ ଦେଇଦେଇ ସେ ଯେଉଁ ପରମାର୍ଥ ଫଳରେ ଭଗବାନଙ୍କ ଶରଣରେ ପହଞ୍ଚାଇ ଦେବେ, ଏଇଟା କହୁଛି ଶାସ୍ତ୍ରଗତ ବିଦ୍ୟା, ବିଭିନ୍ନ ପ୍ରକାରର ବିଦ୍ୟା। ଏ ଯାବତୀୟ ବିଦ୍ୟାର ଗୁରୁ ଭଗବାନ ଶଙ୍କର, ସେ ହିଁ ଆର ଇଷ୍ଟ ଦେବତା, ଆରାଧ୍ୟ ଦେବତା, ଏବଂ ସମସ୍ତ ବିଦ୍ୟାର ଫଳଦାତା ମଧ୍ୟ ସେ ନିଜେ, ଈଶ୍ୱର ସର୍ବବିଦ୍ୟାନ ଆଉ ଈଶାନ ସର୍ବବିଦ୍ୟାନ, ଈଶ୍ୱର ସର୍ବଦେହୀନ, ଏ ଦେହ ଭିତରେ ମଧ୍ୟ ସକଳ ଦେହୀଙ୍କ ଭିତରେ କିଏ ଆମକୁ ନିୟନ୍ତ୍ରଣ କରୁଛି, ଆମ ଭିତରେ ଥାଇ ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ଚାଳନା କିଏ କରୁଛି, ହଁ ଆମ ଭିତରେ ଭଗବାନ ଅଛନ୍ତି, କିନ୍ତୁ ଭଗବାନ ଭିତରେ କେମିତି ଅଛନ୍ତି, ଅକର୍ତ୍ତା ହିସାବରେ ଅଛନ୍ତି, ଦ୍ରଷ୍ଟା ସାକ୍ଷୀ ହିସାବରେ ଅଛନ୍ତି, ନାଇଁକି ଦୁଇଟା ଜିନିଷ କୁହାହଉଛି ତାଙ୍କୁ, ଦ୍ରଷ୍ଟା ସାକ୍ଷୀ, ସାକ୍ଷୀଭୂତ ଓ ଦ୍ରଷ୍ଟା, ଦ୍ରଷ୍ଟା ରୂପରେ ଅଛନ୍ତି ଖାଲି ଦେଖୁଛନ୍ତି, ଦ୍ରଷ୍ଟା କହିଲେ ଯାହା ସାକ୍ଷୀ କହିଲେ ଯାହା, କିନ୍ତୁ ଆମେ ଭଲ କଲେ ସେ କିଛି କହିବେନି, ମନ୍ଦ କଲେ ସେ କିଛି କହିବେନି, ନ କଲେ କରେ ବୋଲି ବତେଇବେନି, କଲେ ଆଉ କରନାରେ ବୋଲି କହିବେନି, କିଛି ନାହିଁ, ସ୍ଥାଣୁ ଖାଲି ଚାହୁଁଛନ୍ତି ପରମାତ୍ମା, ଆଉ କର୍ତ୍ତା କିଏ ସେ ନା ଜୀବାତ୍ମା, ପରମାତ୍ମା ତ କିଛି କରିବେନି, ଜୀବାତ୍ମା କରିବ, କିଏ କରେଇବ, ଈଶ୍ୱର ଭଗବାନ ଶଙ୍କର। ଭଗବାନ ଶଙ୍କର ଆମ ଶରୀର ଭିତରେ ତିନୋଟି ସ୍ଥାନରେ ବିଦ୍ୟମାନ, ସ୍ୱର ଶାସ୍ତ୍ର ଅନୁସାରେ, ଯୋଗଶାସ୍ତ୍ର ଅନୁସାରେ ତିନୋଟି ସ୍ଥାନରେ ବିଦ୍ୟମାନ। ଆପଣମାନଙ୍କ ଭିତରୁ କିଏ କେମିତି ପଢୁଥିବେ ଜାଣୁଥିବେ ତ, ବିଭିନ୍ନ ପ୍ରକାର ଗ୍ରନ୍ଥ ଯିଏ ପଢାପଢି କରନ୍ତି, ତିନି ସ୍ଥାନରେ କ'ଣ ତାଙ୍କ ନା, ପ୍ରଥମେ ହେଲେ ସ୍ୱୟମ୍ଭୁଲିଙ୍ଗ, ମୂଳାଧାରେ ସୁଷମନେ ଚ ସ୍ୱୟମ୍ଭୁ ଲିଙ୍ଗ ବେଷ୍ଟିତେ ସାର୍ଦ୍ଧରତ୍ରୀ କୁଣ୍ଡଳାକାରେ ଶକ୍ତି ତତ୍ତ୍ୱ ତଦୁଚ୍ଚତେ, ସେଇଠୁ ନିଶ୍ୱାସ ପ୍ରଶ୍ୱାସ ଆରମ୍ଭ ହେଲା, ଏ ଭିତରେ ପଶିବା ବୋଲେ ତ ଏ ଭିତରେ ବାହାରି ପାରିବନି ଶରୀର ତତ୍ତ୍ୱ, ଶରୀର ଭିତରେ ସ୍ୱୟମ୍ଭୁ ଲିଙ୍ଗ ମୂଳାଧାର ପଦ୍ମରେ, ହୃଦୟରେ ଅନାହତ ପଦ୍ମରେ ବାଣଲିଙ୍ଗ, ଏବଂ ସହସ୍ରାର ତଳୁକୁ ଗୁରୁଚକ୍ରର ଉର୍ଦ୍ଧ୍ୱରେ ଜ୍ୟୋତିର୍ଲିଙ୍ଗ,
तीन स्थान रे स्वयंभू बाण एवं ये तीन स्थान रे रहिकरि आज्ञा सब तक कार्य से ही करचंदि भगवान शंकर शिव स्वयं लिंग रे रहिकरि कोन करचंदि ना कुलकुंडलिनी शक्ति तांगा चारिपटे रहिछि साढ़े तीन घेरा घूरिकरि सर्पाकृति ताको कुंडलिनी कहंदि कहीं कुंडलिनी शक्ति बोली कहुची स्वयं लोक विराजमान कर तो मूलाधार चक्र जोड़िए पाखुड़ा मूलाधार पद्म जोड़िए पाखुड़ा ना ना आज्ञा चक्र जोड़िए पाखुड़ा एटा चारिटे पाखुड़ा मूलाधार पद्म चारि पाखुड़ा पाखुड़ा बोली कल्पना कर कौन ता मझे जो कर्णिकार रही स्वयंभूलिंग स्वयंभूलिंग देहरे तीन घेरा गुड़े गोटे साप सर्पाकृति साप भलिया देहाकृति जिनिषे तो किसी शक्ति दे साप बोली कहुच्छे तार ना हूँ कुंडलिनी से कुंडलाकार अच्छी कुंडलिनी कह जाए दिमुह सापटा तार जोड़े मुह गोटे मुह याड़े अच्छी गोटे मुह सियाड़े अच्छी से मुहटा आसला आसिक तीन घेरा गुड़े शिवंग देह याड़े शिव कौन कर स्फीत अस्फीत स्फीत अस्फीत एमती कल्पना करूँ हवा फल फंक्शन कर स्पंदित स्पंदा से आरंभ होगा स्पंदित हवा फल गुड़े रही कुंडलिनी शक्ति कुंडलिनी शक्ति क्रियाशील हो उठला क्रियाशील हो गोटे मुह सुना मार्ग में तार अच्छी आ गोटे मुह भी बाहर रही बाहर जो मुहटा रही मुह से वायु टाणिले से वायुटा आम नाभि पर्यंत आसुच्छ से नाभिटू सड़क टाणुच नाभिटू सड़क टाणीदे जो भैक्यूम हो गला बाहर वायु बसीगला सी जो कुंडलिनी शक्ति छाड़ दौटर वायु पूर्ण होपट वायु फेरी आसला पुणी जो से टाणीदेला एणु वायु गला अतव ये निश्वास प्रश्वास नियंत्रण कुंडलिनी शक्ति कर शास्त्र कथ यहाँ स्वयंभूलिंग कार्य है प्राणवायु संचालन अनाहत पद्धति जो हृत्पिंड धक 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 होटा हूँ मानलिंग कार्य सीटा करमी आपको वर्णना कराता कहते वर्णना कर जोड़ा आप बुझीपर आई समय गुड़े लगे इनको आलोचना कले किसी मूल्य नहीं योगशास्त्र अलग भी दिखाऊ आम जो भक्तिशास्त्र भितर कसचे पुंखान भाव घाट चपच करे से योगशास्त्र को घंटे जगह कले बुझे बाण लिंग से हृत्पिंड को मस्तिष्क मस्तिष्क सहस्रार चक्र सहस्र दल पद्म सहस्र दल पद्म भगवान भगवती विराजमान तलू गुरु चक्र कौटी गुरु चक्र गोड़े पाखुड़ा से ललाट देह भूर केन्द्र गोड़े पाखुड़ा मध्य जो कर्णिकार से कर्ण गुरुतत्व बच्चे से गुरुतत्व मस्तक उपरको छत्र भाया सहस्रार डा रही मझे अच्छा से छत्र दंडे छत्राकृति जो रही सहस्र चक्र नाड़ में अच्छा ज्योतिर्लिंग से ज्योतिर्लिंग से कौन कर मस्तिष्क टाक फंक्शन कराना विध कल्पना चिंता तीन टा तो फंक्शन अच्छी देहरे कौन अच्छी गोटे बौद्धिक फंक्शन कराला गोटे मानसिक व अंतकरण को फंक्शन कराला आउ गोटे हाथ गोड़े वायुटा गले तो सब हम हाथ गोड़े चलो नाकटा को बंद करदे हाथ गोड़े चलो सुख शरीर कारण शरीर स्थूल शरीर तीन टाक चला ईश्वर हो सर्वदेह ना यही हिसाब से भगवान हूं कौन ना सर्वदेह ना ईश्वर इते गुआ तम पे भगवान सतंपति ईशान सर्वविद्यान ईश्वर सर्वदेह ना तयोरा गमन साक्षात ईश्वर जगदात्मन न वेद रुद्ध दी वृत्ति रात्वान विश्वमेव च भगवान शंकर माहेश्वरी सहित सगण सब पार्षद मान आसी सम्मुखने छिड़ा पाखे पहुँचले यहीटा मुनि मार्कंडे आने ये जापारे कहीं जापर दंड गला घड़ी गला आउ कि समय बीतीगला शिव छिड़ा हेले चाहिए परा आखि खोलिए परा जापार ना उपस्थित से अनुभव कर मार्कंड जापार ना जे
ସାକ୍ଷାତ ଭଗବାନ ଶଙ୍କର। ଯଦିଓ ତୟୋଃ ଆଗମନମ୍, ତୟୋଃ ଦୁଇ ବଚନଟା, ତ ଉମା ମହେଶ୍ୱରଙ୍କର ଆଗମନ କିଏ ଶିଶୁ ଉମା ମହେଶ୍ୱର ନା ସାକ୍ଷାତ ଈଶ୍ୱର, ସାକ୍ଷାତ ଜଗତ ନିୟନ୍ତା ଈଶ୍ୱର ପାର୍ବତୀ ଏବଂ ଜଗତ ଆତ୍ମା, ଜଗଦାତ୍ମା ଜଗତ ନିୟନ୍ତା ଜଗଦାଧାର ଭଗବାନ ଶଙ୍କର ଶମ୍ଭୁ, ତସ୍ୟ ଆଗମନମ୍ ମୁନି ମାର୍କଣ୍ଡେୟ ନ ବେଦ ଜାଣିପାରିଲେ ନାହିଁ, କାହିଁକି ଜାଣିପାରିଲେ ନାହିଁ ନା ରୁଦ୍ଧଧି, ତାଙ୍କ ବୁଦ୍ଧିଟାକୁ ନିଜର ବୁଦ୍ଧି ପ୍ରଜ୍ଞା ଜ୍ଞାନ ଶକ୍ତି ଜାଣିବା ଶକ୍ତିଟାକୁ ରୋଧ କରିଦେଇଛନ୍ତି ସେ ରୁଦ୍ଧଧି। ରୁଦ୍ଧ ମନ କେବଳ ନୁହଁ, ମନ ଉପରକୁ ଯିଏ ଅଛି ବୁଦ୍ଧି ନାଇଁ କି, ଇନ୍ଦ୍ରିୟାଣି ପରାଣ୍ୟା ହୁ ଇନ୍ଦ୍ରିୟ ପରଂ ମନ, ମନ ସହ ତୁ ପରାଂ ବୁଦ୍ଧି ଯୋ ବୁଦ୍ଧି ପରତସ୍ତୁ ସହ, ଏ ଦେହ ରକ୍ତ ମାଂସ ହାଡ଼ ଚମ ଲୁମ ଇତ୍ୟାଦି ଭିତରେ ମୁଖ୍ୟ ହେଲା ପରା, ଉତ୍କୃଷ୍ଟ ହେଲେ ଇନ୍ଦ୍ରିୟ ପାଞ୍ଚଟା କି ଦଶଟା, ଇନ୍ଦ୍ରିୟ ମାନଙ୍କଠୁ ଆଉ ଉତ୍କୃଷ୍ଟ ମନ, ମନ ମାନଙ୍କଠୁ ଆଉ ଉତ୍କୃଷ୍ଟ ବୁଦ୍ଧି, ବୁଦ୍ଧିଠାରୁ ଆଉ ଉତ୍କୃଷ୍ଟ ଜୀବାତ୍ମା। ଇଏ ଚାରିଟା ପର୍ଯ୍ୟାୟରେ ଆମକୁ ପାଞ୍ଚଟା ପର୍ଯ୍ୟାୟରେ ଦେଖାଇ ଦେଇଛନ୍ତି, ଉପରେ ଜୀବାତ୍ମା ତଳେ ଶରୀର ମଝିରେ ତିନିଟା ଜିନିଷ ଇନ୍ଦ୍ରିୟ ମନ ବୁଦ୍ଧି, ଉପରେ ଜୀବାତ୍ମାଟା ହେଲା ସମ୍ପୂର୍ଣ୍ଣ ଚେତନ ନା ନାଇଁ, ଉର୍ଦ୍ଧ୍ୱରେ ଜୀବାତ୍ମାଟା ହେଲା ସମ୍ପୂର୍ଣ୍ଣ ଚେତନ, ଏକଦମ ତଳେ ଦେହଟା ହେଲା ଶରୀର ଡାହାଡ଼ ମାଂସ ରକ୍ତର ସମ୍ପୂର୍ଣ୍ଣ ଜଡ଼, ତିନିଟା ସ୍ତରରେ ଜଡ଼ ବସ୍ତୁ ସହ ଚେତନ ତତ୍ତ୍ୱର ଗଣ୍ଠି ପଡ଼ିଛି, ତିନି ସ୍ତରରେ ଏ ଯୋଉ ତିନିଟା ରହିଲେ ଇନ୍ଦ୍ରିୟ ମନ ଆଉ ବୁଦ୍ଧି, ଇନ୍ଦ୍ରିୟ ମନ ବୁଦ୍ଧି ଏ ତିନିଟା ନ ଜଡ଼ ନ ଚେତନ ନାଇଁ କି, ଏଗୁଡା ଜଡ଼ ନୁହନ୍ତି କି ଚେତନ ନୁହନ୍ତି, ଏହା ଉପରେ ଜଡ଼ର କିଛି ନା ମଧ୍ୟ କ୍ରିୟା ଅଛି ପ୍ରଭାବ ପଡୁଛି, ଦେହଟାକୁ ଯଦି ବିଛା କାମୁଡ଼ିଲା ମନ ଚଞ୍ଚଳ ହେଲା, ଜଡ଼ର ମଧ୍ୟ ପ୍ରଭାବ ଅଛି, ଆତ୍ମକୁ ଯଦି ବାଧିଲା ମଧ୍ୟ ମନ ଚଞ୍ଚଳ ହେଲା, ଜଡ଼ ଚେତନ ଉଭୟ ରହିଛି, ଉପରେ ହେଲା ଶୁଦ୍ଧ ଚେତନ ଜୀବାତ୍ମା, ନିମ୍ନରେ ରହିଲା ଶୁଦ୍ଧ ଜଡ଼ ଶରୀର, ମଝିରେ ତିନିଟା ଇନ୍ଦ୍ରିୟ ଟିକେ ଅଧିକ ଜଡ଼ କମ ଚେତନ, ତା ଉପରକୁ ମନ ଅଧା ଜଡ଼ ଅଧା ଚେତନ, ତା ଉପରକୁ ବୁଦ୍ଧି ଚାରଣା ଚେତନ ଚାରଣା ଜଡ଼ ବାରଣା ଚେତନ, ତଳ ଆଡ଼କୁ ଜଡ଼ ତାର ଅଂଶ ବେଶୀ ଚେତନ କମ, ଉପର ଆଡ଼କୁ ଜଡ଼ ତାର ଅଂଶ କମ ଚେତନା ବେଶୀ, ଧି ଏମିତି ରହିଛି ତ ଏ ପାଞ୍ଚଟା ଜିନିଷ କଳ୍ପନା ଶୋଳ କରିଟା କୁହାହଉଛି ନା, ଆଉ ଯୋଡ଼େ ଉହ ଅଛି ତିନିଟା କୁହାହଉଛି, ଇନ୍ଦ୍ରିୟାଣୀ ପ୍ରାଣୀ କାଠୁ ଆସିଗଲା ଗୋଟେ ଦେହଠୁ ପ୍ରାଣୀ ଆହୁ ମନସ ହାତୁ, ମନସଠୁ ଉପରକୁ କିଏ ରହିଛି ନା, ଇନ୍ଦ୍ରିୟଠୁ ଉପରେ କିଏ ଅଛି ମନ, ମନଠୁ ଉର୍ଦ୍ଧ୍ୱରେ କିଏ ରହିଛି ନା ବୁଦ୍ଧି, ବୁଦ୍ଧିଠାରୁ ଉପରେ ଯିଏ ଅଛି ସେ ସବୁଠୁ ବଡ ଆଉ କିଏ ଗୋଟେ ଅଛି, ତାହା ହଉଛି ଜୀବାତ୍ମା। ଏ ଯୋଉ ସ୍ତର ଭିତରେ ବୁଦ୍ଧି ରହିଲା, ଇଆଡ଼େ ଜଡ଼କୁ ଚେତନକୁ ସଂଯୋଗ ଭିତରେ ସେ ପ୍ରଥମେ ବୁଦ୍ଧିଟା ହିଁ ଛିନ୍ନ କରାହେଇଛି, ରୋଧି ସେ କ୍ରିୟା କରୁନି, ସେଟା ଚେତନକୁ ଅଲଗା କରିଦେଇଛି, ଇଆଡ଼େ ଜଡ଼କୁ ଅଲଗା କରିଦେଇଛି, ଦେହ ଅଲଗା ଆତ୍ମା ଅଲଗା, ତେଣୁ ଦୈହିକ ବ୍ୟାପାରରେ ସାମ୍ନାରେ ଆସି ଯେ ଛିଡ଼ା ହେଲେଣି ଭଗବାନ ଶଙ୍କର ପାର୍ବତୀ, ଏଟା ଦୈହିକ ଇନ୍ଦ୍ରିୟ ଆଉ ଦେଖିପାରୁନି ଆଉ ରୁଦ୍ଧଧି ଅବସ୍ଥାରେ ଯେତେବେଳେ ଅଛନ୍ତି କେସେ ମାର୍କଣ୍ଡେୟ ତୟୋଃ ରାଗମନ ସାକ୍ଷାତ ଈଶ୍ୱର ଜଗଦାତ୍ମନଃ ନ ବେଦ ରୁଦ୍ଧଧି ବୃତ୍ତି, ବୁଦ୍ଧିର ବୃତ୍ତି, ବୃତ୍ତି ତାର କ୍ରିୟାଶୀଳତା ତାର କାର୍ଯ୍ୟକାରିତା, ଏଟା ରୋଧ କରା ହେଇଯାଇଛି, ବୁଦ୍ଧିଟା ଅଛି କିନ୍ତୁ ଫଙ୍କସନ କରୁନି, ମେସିନଟା ଥୁଆ ହେଇଛି କିନ୍ତୁ କାମ କରୁନି, ଅଫ୍ ହେଇକି ରହିଛି, କିନ୍ତୁ ବୁଦ୍ଧିଟା ତାଙ୍କର ଅଫ୍ ହେଇଯାଇଛି। ରୁଦ୍ଧଧି ବୃତ୍ତି ଆତ୍ମାନଂ ବିଶ୍ୱମେବ ଚ, ତ ଆତ୍ମାନଂ ନିଜର ବୁଦ୍ଧିବୃତ୍ତି ଏପରିକି ଜୀବାତ୍ମାନ କଣ ହେଇଯାଇଛି ନା ବିଶ୍ୱ ଠାରୁ ଡିଟାଚ ହେଇଯାଇଛି,
ଆତ୍ମନ ଜୀବାତ୍ମନ ବିଶ୍ୱ ଏବ ସକଳ ବିଶ୍ୱ ଏ ଜାଗତିକ ବସ୍ତୁ ଠାରୁ ଡିଟାଚ ହେଇଛି ଆଉ କଣ ବୁଦ୍ଧିଟା ତ ମଝିରେ ଥିଲା ସେଟା ଫଙ୍କସନ କରୁନି ଆଉ ସିଆଡେ ରହିଲା ଲାଇନ ଇଆଡେ ରହିଲା ମେସିନ ମଝିରେ ଫ୍ୟୁଜଟା ଅଛି ଇଏ ସଂଯୋଗ କରୁଛି ଏ ଫ୍ୟୁଜଟା ପଳେଇଛି ଆଉ କଣ ତେଣୁ ସେ ଜାଣିପାରୁନାହାନ୍ତି କିଛି ଜାଣୁନାହାନ୍ତି ଏଭଳିଆ ଅବସ୍ଥାରେ ଯେତେବେଳେ ଅଛନ୍ତି ତୟରାଗମନ ସାକ୍ଷାତ ଈଶ୍ୱର ଜଗତ ଆତ୍ମନ ନ ବେଦ ରୁଦ୍ଧ ଦେଇ ବୃତ୍ତି ଆତ୍ମନ ବିଶ୍ୱମେବ ଚ ଭଗବାନ ସ୍ତଦ୍ଞାୟ ଗିରିଶ ଯୋଗ ମାୟା ଆଦେଶ ତତ୍ ଗୁହା କାଶଂ ବାୟୁ ଛିଦ୍ର ମୁରେଶ୍ୱର ଭଗବାନ ଶଙ୍କର ଦଣ୍ଡେ ପହରେ ଛିଡ଼ା ହେଲା ପରେ ତଳେ ଦେଖିଲେ ଯେ ଏହାଙ୍କ ଭିତରେ କଣ ଛିଡ଼ା ହେଲେଣି ଏ ତ ସାଧୁ ଲୋକ ହେଲେ ଦେଖିବା କହିଲେ ଆମକୁ କେଡ଼େ ଖୁସି ହେବା କଥା ସମାଧାନ କରିବା କଥା କିଛି ଯେମିତି ବସିଛନ୍ତି ସେମିତି ସ୍ଥାନ ହେଇକିରି ଆମେ ଠିଆ ହେଇଛୁ ବୋଲି ସେମିତି ଛିଡ଼ା ହେଇଥିବା ସମର୍ଥ ସେ ଈଶ୍ୱର ଭଗବାନ ସେ କଣ କଲେ ସୁଖ ରୂପରେ ତାହାଙ୍କ ଆତ୍ମା ଭିତରେ ପଶିଲେ ଆଉ ଏ ଯୋଉ ଦେହ ବାଟେ ଆଖି ବାଟେ ଦେଖନ୍ତେ ରକ୍ତ ମାଂସ ଡୋଳା ଚମ ବାଟେ ଦେଖନ୍ତେ ଏ ବାଟେ ଆଉ ନ ଦେଖିକି ସେ ସିଧା ସେ ଆତ୍ମା ପାଖକୁ ପଳେଇଲେ ଏଇ ସାମର୍ଥ୍ୟ ୟାଙ୍କର ଅଛି କାରଣ ଭଗବାନ ଶଙ୍କରଙ୍କର ଅଛି ସିଧା ଯାଇ ଆତ୍ମା ନିକଟରେ ପ୍ରବେଶ କଲେ ଯେମିତି ଆତ୍ମା ନିକଟରେ ପ୍ରବେଶ କଲେ ସେଠି ତାଙ୍କ ରୂପଟା ଆତ୍ମାରେ ଦେଖେଇଲେ କାହାର ମାର୍କଣ୍ଡେୟଙ୍କର କିଭଳିଆ ରୂପ ଦେଖେଇଲେ ଭଗବାନ ସ୍ତଦ୍ଞାୟଗିରିଶ ଯୋଗ ମାୟା ଆଦେଶ ତତ୍ ଗୁହା କାଶଂ ବାୟୁ ଛିଦ୍ର ମିରେଶ୍ୱର ଆତ୍ମନପି ଶିବଂ ପ୍ରାପ୍ତମ ତରିତ ପିଙ୍ଗଜ ତାଧରମ ତ୍ରକ୍ଷମ ଦଶ ଭୁଜଂ ପ୍ରାଂଶୁ ଉଦ୍ୟନ୍ତ ନୁର ଭାସ୍କରମ ବ୍ୟାଘ୍ର ଶର୍ମାମ ବରମ ଶୂଳଂ ଧନୁଷି ଅଶି ଚର୍ମ ଭି ଅକ୍ଷମାଳା ଡମରୁକ କପାଳଂ ପରଶୁଧର ବିଭ୍ରାଣ ସହସା ଭାତଂ ବିଚକ୍ଷ ହୃଦି ବିସ୍ମିତ ଅନ୍ତଃକରଣ ଭିତରେ ପଶି ଭଗବାନ ଶଙ୍କର ଗୋଟେ ବିଚିତ୍ର ରୂପରେ ସେଠି ପ୍ରକାଶ ପାଇଲେ ସୁଖ ସତ୍ତା ନୁହଁ କାରଣ ସତ୍ତା ଭିତରେ ପଶିକରି ସୁଖ ସତ୍ତା ଭିତରେ ଥିଲେ ବୁଦ୍ଧି ଭିତରେ ରହିଥାନ୍ତି ଜ୍ଞାନମୟ ସତ୍ତାକୁ ପଳେଇଲେ ଆଉ ଗୋଟେ ବାଟରେ ଆମେ ବୁଝିପାରିବା ଆଲୋଚନା କରିବା କାଲି କୋଉ ସତ୍ତାରେ ଯାଇକରି ସେ ପ୍ରବେଶ କଲେ ନାନା ପ୍ରକାରର ଶାସ୍ତ୍ରରେ ଆମର ଋଷିମାନଙ୍କର ସ୍ୱ ମତ ଅନୁସାରେ ନାନା ପ୍ରକାର ବାଟ ଦେଖାଇଛନ୍ତି ଯେମିତି ପହଞ୍ଚିଲେ ସେ ଏକମାତ୍ର ପରମାତ୍ମା ପରମେଶ୍ୱର ଯୋଉ ଶିଶୁକୁ ଦେଖୁଥିଲେ ସେ ଶିଶୁ ଛଡ଼ା ତାଙ୍କର କିଛି ଅନୁଭବ ନଥିଲା ଯୋଉ ଶିଶୁକୁ ସେ ବାଟପର୍ଣ୍ଣ ଫୁଟରେ ଦେଖୁଥିଲେ ସେଠି ତାଙ୍କର ଚିତ୍ତ ସ୍ଥିର ହେଇକିରି ତାର ଶୋଭା ଅଲୌକିକ ଶୋଭାରେ ମୁଗ୍ଧ ହେଇକିରି ତନ୍ମୟ ହେଇକିରି ଥିଲେ ସ୍ଥିର ଚିତ୍ତରେ ସେଇଟା ଯେତେବେଳେ ଏଇଠି ଆସିକିରି ଭାସିଲା ଏପଟେ ସେ ଝାପସା ଆକାଶରେ ମେଘ ଭାସିଲା ଭଳିଆ ଚମକିଲେ ବିସ୍ମିତ ହେଇଗଲେ କଣ ଏଇଟା ଗୋଟେ ବଡ଼ ବଡ଼ ହେଲାଣି ଖାଲି ତ ଶିଶୁ ଦେଖିଲା ବିସ୍ମିତ ହେଇ ଚଞ୍ଚଳ ହେଇଗଲେ ବୃଦ୍ଧି ଚଞ୍ଚଳ ହେଇଗଲା ପୁନଃଥରେ ଧ୍ୟାନ ନଷ୍ଟ ହେଇଗଲା ଆଖୁ ଖୋଲି ଚାହିଁଲା ବେଳକୁ ବାହାରେ ଭଗବାନ ଛିଡ଼ା ହେଇଛନ୍ତି ଶଙ୍କର କଣ କଲେ କିପରି ଆଳାପ ଆଲୋଚନା କଲେ ଆସନ୍ତାକାଲି ସମୟ ହେଇଗଲାଣି ଏତିକି ରାଜି ଭାବ ତ ବିଶ୍ରାମ କରନ୍ତୁ।